ମହିରେ ମଣିଷ ଅଭାବ ନାହିଁ ରେ, ମହିରେ ମଣିଷ ଅଭାବ ନାହିଁ ରେ, ଅଭାବ ମହତ ଜନ, ଜନ ହିତେ ଯାର ପରାଣ ପାଗଳ, ସେହି ତ ମହତ ଜନ। ଏହିଭଳି ଜଣେ ଜନ ହିତୈଷି ମଣିଷ ଏହି ଗ୍ରାମର ସରପଞ୍ଚ ମାନନୀୟା ଛାୟାଲତା ପଣ୍ଡା ମହୋଦୟଙ୍କୁ ମୁଁ ନିବେଦନ କରୁଛି, ଏହି ସଭା ମଞ୍ଚରେ ତାଙ୍କର ଉଦ୍ବୋଧନ ରଖିବେ। ଶ୍ରୀମତୀ ଛାୟାଲତା ପଣ୍ଡା ମହୋଦୟ, ଆଜିର ସଭାରେ ଉପସ୍ଥିତ ଆମର ମୁଖ୍ୟ ଅତିଥି, ଆଜିର ସଭାରେ ଉପସ୍ଥିତ ଆମର ମୁଖ୍ୟ ଅତିଥି ଓଡ଼ିଶା ସରକାରଙ୍କର ଉଚ୍ଚ ଶିକ୍ଷା ମନ୍ତ୍ରୀ ମାନ୍ୟବର ଅରୁଣ କୁମାର ସାହୁ ମହୋଦୟ, ଆଉ ସୋର ବିଧାନସଭା କ୍ଷେତ୍ରର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପରଶୁରାମ ଧଡ଼ା ମହୋଦୟ, ଆଉ ଆମ ଗହଣରେ ଉପସ୍ଥିତ ପ୍ରତିଭାର ମୁଖ୍ୟ ପ୍ରଶାନ୍ତ ଦାସ ମହୋଦୟ, ଶରତ ମହାନ୍ତି ମହୋଦୟ, ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ବିଷ୍ଣୁପୁର ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ସପନ କୁମାର ଦେ ମହୋଦୟ, ଏବଂ ଆଜିର ସୁବର୍ଣ୍ଣ ଜୟନ୍ତୀ ଉତ୍ସବରେ ସଭାପତିତ୍ୱ କରୁଥିବା ଉପସଭାପତି ଆମମାନଙ୍କ ଗହଣରେ ଅଛନ୍ତି, ଯିଏକି ଅବସରପ୍ରାପ୍ତ ଶିକ୍ଷକ ଶ୍ରୀଯୁକ୍ତ ମହେଶ୍ୱର ମହାରଣା ମହୋଦୟ, ଏବଂ ସାଧାରଣ ବିଷ୍ଣୁପୁରର ସାଧାରଣ ଜନତା, ପ୍ରାକ୍ତନ ଛାତ୍ରଛାତ୍ରୀବୃନ୍ଦ, ଏବଂ ଏ ସୁବର୍ଣ୍ଣ ଜୟନ୍ତୀ କମିଟିର ସମସ୍ତ ସଦସ୍ୟବୃନ୍ଦ, ଏବଂ ମୋର ଶ୍ରଦ୍ଧେୟ ଛାତ୍ରଛାତ୍ରୀମାନେ, ଏହି ଶୁଭ ଅବସରରେ ଯେ ଆମର ଏହି ଉଚ୍ଚ ବିଦ୍ୟାଳୟକୁ ଯେଉଁମାନେ ସୃଷ୍ଟି କରିଥିଲେ ସେମାନଙ୍କ ବାବଦରେ ମୁଁ କିଛି କହୁଛି। ଏହି ଆମ ଗ୍ରାମର ପ୍ରଜ୍ଞା ପୁରୁଷ ସ୍ୱର୍ଗତ କୈଳାସଚନ୍ଦ୍ର ପଣ୍ଡା ଏବଂ ସ୍ୱର୍ଗତ ଶ୍ରୀଯୁକ୍ତ ଅନନ୍ତ ପ୍ରସାଦ ପଣ୍ଡା ଏବଂ ସ୍ୱର୍ଗତ ପ୍ରାଣବନ୍ଧୁ ଆଚାର୍ଯ୍ୟ ଏବଂ ଅବସରପ୍ରାପ୍ତ ଶିକ୍ଷକ ଶ୍ରୀଯୁକ୍ତ ମହେଶ୍ୱର ପଣ୍ଡା ଏବଂ ଅବସରପ୍ରାପ୍ତ ଶିକ୍ଷକ ଶ୍ରୀଯୁକ୍ତ ଅନନ୍ତ ପ୍ରସାଦ ପଣ୍ଡା, ଏବଂ ଏ ଗ୍ରାମର ଶଙ୍କର୍ଷଣ ପଣ୍ଡା ଯିଏକି ରିଟାୟାର୍ଡ଼ ପୋଷ୍ଟମାଷ୍ଟର, ସେମାନଙ୍କର ଅଗାଧ ପ୍ରଚେଷ୍ଟା, ଏବଂ ଆମ ବିଷ୍ଣୁପୁର ଗ୍ରାମର ବିଭିନ୍ନ ମହତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ପ୍ରଚେଷ୍ଟାରେ ଏ ବିଷ୍ଣୁପୁର ପଞ୍ଚାୟତର ଉଚ୍ଚ ବିଦ୍ୟାଳୟଟି 50 ବର୍ଷ ପୂର୍ବରୁ ଗଢ଼ି ଉଠିଥିଲା। ଏହି ବିଦ୍ୟାଳୟରେ ପ୍ରତିବର୍ଷ ବହୁ ପିଲା ଅଧ୍ୟୟନ କରି ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇ ସାରା ରାଜ୍ୟରେ ନାମ ପକାଇ ସାରିଛନ୍ତି। ଏଠି ଶିକ୍ଷକମାନଙ୍କର ଚେଷ୍ଟା ମଧ୍ୟ କମ୍ ନୁହେଁ, ପୂର୍ବରୁ ବହୁ ପୁରାତନ ଶିକ୍ଷକ ନିଜର ପାଠପଢ଼ାକୁ ବ୍ରତ ଭାବେ ଗ୍ରହଣ କରି ବହୁ ପିଲାଙ୍କୁ ଭଲ ମଣିଷଟିଏ ତିଆରି କରି ଚାକିରି ଖଣ୍ଡେ କରିବାର ବ୍ୟବସ୍ଥା ମଧ୍ୟ କରିଛନ୍ତି। କିଏ ବିଜନେସ୍ କରିବି ମଧ୍ୟ ନିଜର ପେଟ ପୋଷୁଛି, ଏଥିରେ ଦ୍ୱିମତ ନାହିଁ। ଆଜିର ଦିନରେ ମୁଁ ଆଶା କରିବି ଏ ବିଷ୍ଣୁପୁର ଉଚ୍ଚ ବିଦ୍ୟାଳୟଟି ଆହୁରି ନାଁ କରୁ, ଏହାର ପିଲାମାନେ ଆହୁରି ଭଲ ରେଜଲ୍ଟ ପାଆନ୍ତୁ। ଆଉ ମନ୍ତ୍ରୀ ମହୋଦୟଙ୍କୁ ବି ମୁଁ ଅନୁରୋଧ କରିବି ଏହି ବିଦ୍ୟାଳୟକୁ ସରକାରଙ୍କ ତରଫରୁ ସେ ତାଙ୍କର ସମସ୍ତ ସାହାଯ୍ୟ ସହଯୋଗ ସମସ୍ତ ସୁବିଧା ଯୋଗାଇ ଦିଅନ୍ତୁ। ବିଧାୟକ ମହୋଦୟଙ୍କୁ ମଧ୍ୟ ମୁଁ ଅନୁରୋଧ କରୁଛି, ସେ ତାଙ୍କର ଏଇ ନିର୍ବାଚନ ମଣ୍ଡଳୀର ବିଦ୍ୟାଳୟଟିକୁ ଶୁଭ ଦୃଷ୍ଟିରେ ରଖନ୍ତୁ। ସରକାରଙ୍କର ଆମ ଓଡ଼ିଶା ସରକାରଙ୍କର ପ୍ରଚେଷ୍ଟା ଓଡ଼ିଶା ସରକାରଙ୍କର 5T କାର୍ଯ୍ୟକ୍ରମରେ ଆମ ବିଦ୍ୟାଳୟଟି ସାମିଲ ହୋଇଯାଇଛି, ସେଥିପାଇଁ ମୁଁ ସରକାରଙ୍କଠାରେ କୃତଜ୍ଞତା ଜ୍ଞାପନ କରୁଛି। ଆଗକୁ ଆମ ସ୍କୁଲର ପିଲାମାନଙ୍କର ବୋର୍ଡ଼ ପରୀକ୍ଷା ଅଛି, ସେ ପରୀକ୍ଷାର୍ଥୀଙ୍କ ଶୁଭକାମନା କରି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ୍, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
मुझे विद्रोही रणक्लांत सही दिन हेबिश्रांत जो दिन उत्पीड़नर क्रंदन रोल आकाशे बतासे ध्वनि बनी जो दिन अत्याचारी क्रोध कृपाण प्रति बक्ष को भेद बनी आम मान गहन अच्छा आम मानकर मुख्य अतिथि मान्यवर मंत्री उच्च शिक्षा विभाग तथा कृषि एवं कृषक सशक्तिकरण विभाग मत्स्य एवं पशु संपद विभाग ओडिशा सरकार जड़े दक्ष संगठक जड़े प्रज्ञापिंडित मनीष सुनामधन्य उत्कल विश्वविद्यालय छात्र संसद पूर्वतन सभापति निवेदन करी आम मानकर सभामंच को उद्बोधन रखिबे मंत्री डॉक्टर अरुण कुमार साहू महोदय आज विष्णुपुर गवर्नमेंट हाई स्कूल सुवर्ण जयंती अवसर में उपस्थित थे मोर गुरुजन माने मोर माँ माने एवं अंचल युवक साथी माने ए स्कूल छोट छोट छुआ माने पुरातन छात्र छात्री माने वर्तमान शिक्षा शिक्षयित्री बंधु माने एवं मंचासीन समस्त अतिथि बंधु माने आज मोपे गोटे नियारा अनुभूति मु भावुली जेतेबले आपण मानकर अति प्रिय विधायक परशुराम बाबू को साथ कथबार्ता होली जे मुझी डट चारिटे पहुँची सभा आरंभ हम छटे मुझ छाड़ी कहीं आहरी पुणी पहुँचला पर छोटकाटिया मीटिंग दुई तीन टा भुवनेश्वर रखी थी अभ्यासगत भाव मोर मिनिट टू मिनिट प्रोग्राम मु करी थाए अनुरोध करी टी आम शिक्षक शिक्षयित्री बंधु मान को छुआ मानकर पार्टी बंद कले मुझे दस पंद्रह मिनट जहाँ टी मन अच्छी दीपद कहीदेक चाहूँगी छुआ मैंने टिके पार्टी बंद कर मिनिट टू मिनिट कार्यक्रम जोगदे मोर गोटे अभ्यास जोठी जो समय मत दि जाए से मुझे गोटे मिनिट एपट सेपट कै ना जदि दिन को गोटे गोटे दिन में मोर बेले बेले पंदर रु कोड़े टी सभा था मिनिट टू मिनिट कर सक्षम हुए कहीं से ढांचा मु पकई कि सब बेले सब कथा संभव नुहे सबुबले सब कथा संभव नुहे आम सब कथार मालिक नुहे एमती भी देखिले कौन सी कथार मालिक भी आम हो पारे जी निजी मालिक बोली भावे साधारण पिंपुड़ी तापर के मालिकानगिरी देख दिए से बुझीपारे जे मालिक हवाटा एत सहज कथा नुहे तेणु मुझे भावुवि मो कथार मो चालीर मो चलणीर मो व्यवहार मो क्षमतार मो मालिक यहाँ गोटे असंभव कथा कौन सी क्षमता चिरस्थायी नुहे जदि जन्म हेलापर मृत्यु सुनिश्चित जिते बड़ पहाड़ उच्चता हेले गोटे निर्दिष्ट सीमा को जा तल को पुणी खसी थाए तेणु मुझे कह सब समय को ठीक भाव व्यवहार कै हूँ तो
अनेक समय संभव हुए नहीं कहीं ना कौन सी कारण जमीते आज प्रकृतिर तांडव काल बैशाखी सबकि ध्वस्त विध्वस्त कर सारापर पुणी मनीष ठिया हो जाए गच्छ लता पशु पक्षी एमती अनेक अनेक झड़झंझा को मध्य सामना करती जी तो चली जाए किंतु जो मैंने बंची जाती से सड़क ठिया हबार साहस रखी था उद्यम करती सफल हूँ तेणु मुझे निष्पत्ति करी चारिटा बेले मीटिंग जी छा बेले छाड़ी ए काल बैशाखी जोबले सामन आसी ठिया है मु जो नियारा अनुभूति कथा आपण मान को आज कहूँ जे ता पछर गोटे विराट उद्देश्य भी थाई पारे मुहे तो विष्णुपुर हाई स्कूल रो उत्सव रे आसी ठिया है दुई पद कही फेरी जाई थांती किंतु गाँ को चली चली बुली पारि न थांती जो गाँव रे एत भल मनीष मैंने जन्म नहीं शिक्षार आलोक आलोकित होती से गाँव धूलीमाटी साथी परिचित होगाक हुए तो यह घटना घटला एवं बंधु सुजित जे पुलिस विभाग रे बर्तमान उच्च पदर अधिष्ठित अच्छा घर को मध्य गली कहीं मुझे विभाग में पढ़ू से मो तल ब्याच पढ़ू बाणीबिहार में एवं बहुत जे स्कूल प्रथम प्रधान शिक्षक हूँ आउ किए प्रतिष्ठाता हूँ जो मैंने बर्तमान बंची किए 80 वर्षर किए 82 वर्षर किए 85 वर्षर एमती बहु गुणीजन साथी देखा मिलला गोपीनाथ मंदिर इष्ट देवता ये गाँव ताकू देखिली एवं सबुठ खुशी लगला मत जो जन को चिन्हदेले से कहले हाँ ये किसी पैसा दे आम रास्ता तैयारी से भाविली तुम्हें जहा कर संजोग वशत तापे कि फल थुआई एवं सबुठ बड़ कथा मुझे देख ली जो कथा मो लेखार प्रकाश पाई थाए मो कथा रे प्रकाश पाई थाए एबे सिना बन्या बात्या झड़ तूफान हो बा भयानक कोरोना ग्रास करू तापाई क्षतिग्रस्त लोक मान सरकार से ठिया ही जाऊँ जदि बा क्षेत भरणा करी पारु नहीं किंतु क्षेत को किसी मात्रा उपशम करते से व्यवस्था नथिला जेते सरकार नथिला बहु वर्ष पूर्वरु जेते राजराजुड़ा शासन नथिला ता पूर्वरु जेते मनीष बण जंगल बसवास करूथिला रांधी करी खाइबा शिखि नथिला पिंधि करी बंचिबा जानी नथिला सेते बेले तो बात्या है थिवो सेते बेले तो बन्या आस्थिवो सेते बेले तो भूमिकंप है थिवो सेते बेले तो व्याधि है थिवो तथापि ता विरुद्ध रे मनीष संग्राम करी गोटे सभ्यता तयारी करिछि एवं ता भितरे मध्य अफुरंत शक्ति थिला समस्त दैव दुर्विपाक हो प्राकृतिक विपर्य को सामना करिवार साहस थिला एवं से साहस आज आम भितर अच्छी एत बड़ झड़ बात्या काल बैशाखी जेते इत्ते सुंदर भाव सजा होता परिपाटी को ध्वस्त विध्वस्त करिबार गोटे उद्यम करिथिला ताकु कई घंटा भितर आपण माने लागी करी पुनी ठिया करेदेले आज से
हजार हजार लक्ष लक्ष वर्ष तलर मनीष मान को आम श्रद्धाजलि दबा जे से मानकर प्रकृति विरुद्ध संघर्ष कर जदि ठिया न थांते ताले आज डायनोसोर भली मनीष जातिटा केबेटु विलुप्त हो जाता तेणु यही अनेक नियारा अनुभूतिर संध्या आज मोपाई विष्णुपुर शिक्षार अंतस्वर मो पढ़ुली आपणकर सुवर्ण जयंती विशेषांक बाहरी ए स्कूल इतिहास गाँवर सम्यक इतिहास एवं क्रम विकास ए समस्त कथा को चुंबक पढ़ुली एवं पढ़ला बेले मो मन भितर एक प्रतिक्रिया सृष्टि होता प्रतिक्रिया सृष्टि हवा स्वाभाविक कथा मनीष भितर तो ता एकदम स्वाभाविक जे सबुठ बेसी बुझीपे जापे ए मु बुझे भी पारे हुए तो पशुपक्षी बुझीपार थे बुझे असमर्थ हो पारती प्रकाश करने को सामर्थ्य न थी पारे गछलता बुझीपारती कि प्रकाश कर पारती ना मनीष तो बुझी बुझे सामर्थ्य थिबा व्यक्ति गोटे गोटे सबु बुझे सारा किंतु मनीष कहीं अबुझा रुहे मो से कथा मो भितरे प्रतिक्रिया सृष्टि होता से प्रतिक्रियाटी होची जे आमे शिक्षार उत्कर्ष केन्द्र करूचे आमे शिक्षा प्राप्त होचे शिक्षा प्राप्त हवापाई आम पर पीढ़ी को समस्त प्रकार साहाज्य सहयोग एवं जहाँ जहाँ आवश्यकता को जोगे दौचे ता सत्ते कोटी भूल रोच भूल गोटे मात्रा मात्र जदि भल गोटे मात्रा लगिजी ता भूल रे परिणत होमें केवल भल पाइबा छड़ा गोटे मात्रार व्यवहार जोगुरु भल संपूर्ण धोई ही जाए पुणी भूल उत्पन्न कहीं ए कथाटा मत आज व्यतीव्यस्त करुच्ची एवं प्रतिक्रियाशील हवाक बाध्य करुच्चे तो भावुवे जड़े मंत्री आसी मंत्री भाषा कहे जमी चिराचरित ढंग से आम भारत वर्षे विभिन्न प्रदेश में मंत्री कहले जे मंच उपर छिड़ा हेले से किसी राजनैतिक भाषण देवे किंबा से संबंधी कथा कहे कि मोर बार्ता मोर कथा संपूर्ण भिन्न एवं निरा मुठ एक भिन्न भाव मोर वक्तव्य को उपस्थापित करुच्ची जहाँ मुझे कै से कथा हूँ समाज को मुझे बारंबार विश्लेषण करे मंचासीन आमर ओडिया प्राध्यापक अच्छा बहु गुणीजन माने अच्छा आपण माने सामने मोठर अधिका विज्ञ एवं गुणीजन माने बस किंतु मोर क्षुद्र बुद्धि ए समाज को जी विश्लेषण कर देखी ता जदि मु खोलाखोली भाव प्रकाश करी हुए तो तार मध्य प्रतिक्रिया सृष्टि ही पारे जदि मो प्रतिक्रिया मु देबी ताहले भिन्न भाव जे प्रतिक्रिया सृष्टि नब ता किए कही पारिबो कहीं प्रत्येक अर्थ को अनर्थ करिबारे समाज रे अनेक आज सिद्धहस्त एवं खोला कथा कहिले सते जमिति तुमको काठ गड़े छिड़ा हाबा को पड़िबो सेई भली एक भय आम समस्त वर्तमान ग्रास करिछि मो पाख को चारि पांच दिन तले किछि सबुठारु उच्च शिक्षित व्यक्ति माने आसीथिले तांको दुख से कहुथांती मु सुनु थाए एवं तांको दुख होउछि से जो अनुष्ठान रे अछंती ताहार जे मुख्य तांकर जो ताड़ना और निर्यातना ताकू से नीरवे सही जाऊ प्रतिवाद करिबार सामर्थ्य हरई
ସେ ଭାବୁଛନ୍ତି ମୁଁ ଜଣେ ସାମର୍ଥ୍ୟବାନ, ହୁଏତ ମୋ ଆଗରେ କହିଦେଲେ ମୁଁ କିଛି ପ୍ରତିକାର କରିପାରିବି। ସେଇଥିପାଇଁ ତାଙ୍କର ଯାବତୀୟ ପ୍ରତିକ୍ରିୟା ଯାହାକୁ ସେ ରୁନ୍ଧି ରାନ୍ଧି କରି ତାଙ୍କ ମନ ଭିତରେ ରଖିଥିଲେ ମୋ ପାଖରେ ପ୍ରକାଶ କରୁଥିଲେ। ମୁଁ ତାଙ୍କୁ ଗୋଟିଏ ସବୁ ଶୁଣିସାରିଲା ପରେ ଛୋଟିଆ ପ୍ରଶ୍ନଟିଏ ପଚାରିଲି। ମୁଁ କହିଲି, ଆମ ଜେଜେବାପାମାନେ ଯଦି ସ୍ୱାଧୀନତା ସଂଗ୍ରାମ ସମୟରେ ବ୍ରିଟିଶ ଜାତି ଯେତେବେଳେ ଆମ ଦେଶକୁ ଶାସନ କରୁଥିଲା ଏବଂ ଯେଉଁଠି ସିଧାସଳଖ ଭାବରେ ଶାସନ କରୁଥିଲା, ଆମ ଗଡ଼ଜାତ ଅଞ୍ଚଳରେ ରାଜାମାନଙ୍କୁ ଏଜେଣ୍ଟ କରି ଶାସନ କରୁଥିଲେ, ମୋର ଜେଜେବାପା ତାଙ୍କ ବାପା ତାଙ୍କ ଜେଜେବାପାମାନେ ଯଦି, ଯିଏ କନ୍ୟାକୁମାରୀ କ'ଣ ଜାଣେନି, କାଶ୍ମୀର କ'ଣ ବୁଝେନି, ଓଡ଼ିଶାଟା ଏତେ ବଡ଼ ରାଜ୍ୟ ସେତେବେଳେ ଏକତ୍ରୀକରଣ ହୋଇନଥିଲା ଏବଂ ଏକତ୍ରୀକରଣ ହୋଇନଥିଲା, ଏପଟେ ଉତ୍ତର ପୂର୍ବାଞ୍ଚଳ କ'ଣ ପଶ୍ଚିମାଞ୍ଚଳ କ'ଣ ଭାରତବର୍ଷର ବୁଝିନଥିଲା, ତା ମୁଣ୍ଡରେ କିଏ ବୁଦ୍ଧି ପୂରେଇଲା ଯେ ଆମ ଦେଶକୁ ସ୍ୱାଧୀନ କରିବାର ଅଛି, ମୁଁ ସେ ସ୍ୱାଧୀନତା ଆନ୍ଦୋଳନରେ ଝାସ ଦେବି ଏବଂ ବ୍ରିଟିଶ ଜାତିର ଚରମ ନିର୍ଯାତନାକୁ ସେ ସାମ୍ନା କରିବାକୁ ପ୍ରତିଶ୍ରୁତିବଦ୍ଧ ହେଲା ଏବଂ ସେ ସ୍ୱାଧୀନତା ସଂଗ୍ରାମରେ ଝାସ ଦେଲା, ତା'ର ବଳିଦାନ ଆତ୍ମସ୍ୱର୍ଗ ଆଜି ଆମକୁ ସିଧାସଳଖ ଭାବରେ ଏକ ଗଣତାନ୍ତ୍ରିକ ରାଷ୍ଟ୍ରରେ ଠିଆ ହୋଇ ସମସ୍ତ ପ୍ରକାର କଥା କହିବାର, ଅଭିବ୍ୟକ୍ତ ପ୍ରକାଶ କରିବାର ସମସ୍ତ ଉପାଦାନମାନ ଖଞ୍ଜି ଦେଲା। ଯଦି ସେତେବେଳେ ସେ ବାହାରି ନଥାନ୍ତା, ତା'ର ସାହସ ପ୍ରଦର୍ଶନ କରିନଥାନ୍ତା, ତାହେଲେ ଆଜି ଆମେ କିଏ ତମେ କିଏ। ମୁଁ ଏ ପ୍ରଶ୍ନ କରିବାର ଉଦ୍ଦେଶ୍ୟ ଥିଲା, ସେତେବେଳେ ସେ ବୁଝିନଥିଲା କିନ୍ତୁ ତା ସାହସ ଯେତିକି ଥିଲା, ଆଜି ଆମେ ବୁଝିଛେ, ଆଜି ଆମେ ପଢ଼ିଛେ, ଯାହାକୁ ଉଚ୍ଚଶିକ୍ଷା ବୋଲି କୁହାଯାଉଛି ତାକୁ ଆମେ ହାସଲ କରିଛେ, କିନ୍ତୁ ଆମ ଭିତରେ ସାହସଟା କାହିଁକି ମରିଯାଇଛି, ମୋ ଜେଜେବାପା ଭଳି ମୁଁ କାହିଁକି ହୋଇପାରିଲି ନାହିଁ, ମୋତେ ସେ ପ୍ରଶ୍ନର ଉତ୍ତରଟା ଦିଅ। ଆମେ କହୁଛେ ଆମେ ଗଣତାନ୍ତ୍ରିକ ଦେଶରେ ଅଛେ, ଆମେ କହୁଛେ ଆମେ ସଭ୍ୟତାର ଚରମ ସୀମାକୁ ସ୍ପର୍ଶ କରୁଛେ, ଆମେ କହୁଛେ ଦେଶ ବର୍ତ୍ତମାନ ଆଗେଇଛି, ଆମେ କହୁଛେ ସଭ୍ୟତା ବର୍ତ୍ତମାନ ବହୁ ଆଗକୁ ଯାଉଛି, ଆମେ କହୁଛେ ଆମ ସମାଜ ଏତେ କ୍ଷିପ୍ରଗତିରେ ଆଗକୁ ଯାଉଛି ଯେ ହୁଏତ ଆଉ କିଛି ବର୍ଷ ପରେ କେଉଁଭଳି ଅବସ୍ଥାରେ ଥିବ ତା'ର ଆକଳନ ବି କରିହେଉନି। କିନ୍ତୁ ସବୁ ସତ୍ୟ ଆମ ମନ ଭିତରେ ଭୟ, ଆମ ମନ ଭିତରେ ଭ୍ରାନ୍ତି, ଆମ ମନ ଭିତରେ ସାହସ କାହିଁକି ମରି, ଏସବୁ ଯେତେବେଳେ ବେଶୀ ବେଶୀ ହେଉଛି, ସାହସଟା କାହିଁକି ସେଇ ଅନୁସାରେ ମରି ମରି ଯାଉଛି, ତାହେଲେ କେଉଁଠି ବ୍ୟବସ୍ଥା ଭିତରେ କିଛି ଭୁଲ ରହିଗଲା କି? ତାହେଲେ ବ୍ୟବସ୍ଥା ଭିତରେ କେଉଁ ଭୁଲ ରହିଗଲା କି? ଏ ପ୍ରଶ୍ନ ମୋତେ ଆନ୍ଦୋଳିତ କରୁଛି ଏବଂ ପ୍ରତିକ୍ରିୟାଶୀଳ ହେବାକୁ ବାଧ୍ୟ କରୁଛି। ମୁଁ ପ୍ରଥମରୁ କହି ରଖେ, ମୁଁ ଏକ ଭିନ୍ନ ମୁଦ୍ରାରେ ଅଛି। ମୁଁ ଯେତେବେଳେ ସମାଜର ବିଶିଷ୍ଟ ବ୍ୟକ୍ତିମାନଙ୍କୁ ଏବଂ ସମାଜର ଅଂଶୀଦାରମାନଙ୍କୁ ମୋର ବକ୍ତବ୍ୟ ରଖୁଛି ଏବଂ ରଖେ, ସେତେବେଳେ ଏ ସମାଜକୁ ବିଶ୍ଳେଷଣ କଲାବେଳେ ଯେଉଁ ଭାବନା ମୋ ଭିତରେ ସୃଷ୍ଟି ହୁଏ, ତାକୁ ସେଇମାନଙ୍କ ଆଗରେ ତୋଳି ଧରିବାକୁ ମୁଁ ସାହସ ରଖେ। ଏଇଥିପାଇଁ ରଖେ, ଯଦି ତା ଭିତରେ ଦେଇ କିଛି ସାହସ କାହା ଭିତରେ ଉତ୍ପନ୍ନ ହୋଇପାରିବ, ତାହେଲେ ହୁଏତ ଆଗାମୀ ପିଢ଼ି ଏତେ ଭୟାତୁର ହୋଇ ବଞ୍ଚିବନି। ଆମେ ଯାହାକୁ ସ୍ୱାଧୀନତାର ଅଂଶବିଶେଷ ବୋଲି କହୁଛେ, ମୁଁ ଜଣେ ସାଧାରଣ ଇତିହାସ ବିଭାଗର ଛାତ୍ର ହିସାବରେ କହିପାରେ ଯେ ଆଜି ନିଓ ଫ୍ୟୁଡାଲିଜିମ୍, ଯେଉଁଟାକି ନବ୍ୟ ସାମନ୍ତବାଦୀ ପ୍ରଥା, ସତେ ଯେମିତି ଆମକୁ ଆକ୍ରମିତ କରିଛି। ଏକ ବିରାଟ ଫିଲୋସଫି, ବିରାଟ ଟପିକ୍, ମୁଁ ତା ଭିତରୁ ବେଶୀ ଯିବାକୁ ଚାହୁଁନାହିଁ। କିନ୍ତୁ ମୁଁ ଆଜି ଆସିକି ଏଠି ଗୋଟେ କଥା ଅନୁଭବ କରୁଛି ଏବଂ ଆସିବାର ଗୋଟିଏ ବଡ଼ କାରଣ ହେଉଛି, ଯଦି ଭାରତବର୍ଷରେ ବିଭିନ୍ନ ପ୍ରଦେଶରେ ଅନେକ ବିଦ୍ୟାଳୟ, ଅନେକ ଅନୁଷ୍ଠାନ ଅଛି ଏବଂ ଅନେକ ସଂଗଠନ ଅଛି, କାହାକୁ କେତେବେଳେ 25 ବର୍ଷ, କାହାକୁ କେତେବେଳେ 50 ବର୍ଷ, କାହାକୁ 60 ବର୍ଷ, କାହାକୁ 75 ବର୍ଷ, କାହାକୁ 100 ବର୍ଷ, କାହାକୁ 150 ବର୍ଷ, କାହାକୁ 200 ବାର୍ଷିକୀ, ଯାହାକୁ ଆମେ ନାମିତ କରୁଛେ ସିଲଭର ଜୁବୁଲି, ଗୋଲ୍ଡେନ୍ ଜୁବୁଲି, ଡାଇମଣ୍ଡ ଜୁବୁଲି, ପ୍ଲାଟିନମ୍ ଜୁବୁଲି, ସେଣ୍ଟନାରୀ, ଏବଂ 150 ବର୍ଷକୁ ଶ୍ରାଦ୍ଧ ଶତବାର୍ଷିକୀ ବୋଲି କୁହାଯାଏ ଓଡ଼ିଆରେ, କି 2ଟା ସେଣ୍ଟନାରୀ 2 ଶତବାର୍ଷିକୀ,
ଏ କଥା ଯେତେବେଳେ ପାଳନ କରାଯାଏ ତାକୁ ମଧ୍ୟ ମୁଁ ବିଶ୍ଳେଷଣ କରି ଦେଖିଛି, ତାହା ମଧ୍ୟ ଅନେକ ଜାଗାରେ ଆଜି ସମ୍ଭବ ହେଉନାହିଁ, ତାହା ମଧ୍ୟ ଅନେକ ଜାଗାରେ ସମ୍ଭବ ହେଉନାହିଁ। ମୁଁ ସାରା ଓଡ଼ିଶାକୁ ମଧ୍ୟ ବିଶ୍ଳେଷଣ କରିବି, ଯଦି ସେ ମାପକାଠିରେ ସେ ଛାଞ୍ଚରେ ଏଠି କମନ୍ ରୁମ୍ରେ ବସିଥିଲା ବେଳେ କୁହାକୁହି ହେଉଥିଲେ ଯେ ଆମର ଅନେକ ସ୍କୁଲ କଲେଜ ଆଜି ଏଭଳି ଉତ୍ସବ ପାଳନ କରିବାରେ ସମର୍ଥ ହେଉନାହାନ୍ତି, ତାର କାରଣ କ'ଣ? ମୁଁ ତା କାରଣକୁ ଅନୁଧ୍ୟାନ ଯେତେବେଳେ କଲି, ଆମର 54,000 ପାଖାପାଖି ପ୍ରାଥମିକ ବିଦ୍ୟାଳୟରୁ ଆରମ୍ଭ କରି ଅଛି, ଯଦି ହାଇସ୍କୁଲ ମିଶାଇବା ତାହେଲେ 65,000 ପର୍ଯ୍ୟନ୍ତ ଯିବ, ଯଦି +2 +3 କଲେଜ ମିଶାଇବା ତାହେଲେ 67,000 କି 70,000 ସ୍କୁଲ କଲେଜ ଆମ ରାଜ୍ୟରେ ଅଛି, ଅନ୍ୟାନ୍ୟ କ୍ଲବ ଅନ୍ୟାନ୍ୟ କଥା ସବୁ ଛାଡ଼ି ଦିଅ ସଂଗଠନ କଥା। ତେଣୁକରି ଏତେ ସ୍କୁଲ କଲେଜ ସବୁ ଥାଇ ଆଜି ଅନେକ ଜାଗାରେ ଦେଖିବେ 25, 50, 60, 75, 100, 150, 200 ପୁରୁଷ ସେମାନେ ଉତ୍ସବ ଆୟୋଜନ କରିପାରୁନାହାନ୍ତି। ତା କାରଣଟା କ'ଣ? ମୁଁ ତା କାରଣ ବି ବିଶ୍ଳେଷଣ କଲି ଯେ ଅନେକ ଜାଗାରେ ରାଜନୈତିକ ଗୋଷ୍ଠୀ ହୋଇଥାଇପାରେ, ଅନେକ ଜାଗାରେ ଇଚ୍ଛାଶକ୍ତିର ଅଭାବ ହୋଇଥାଇପାରେ, ଅନେକ ଜାଗାରେ କୌଣସି ଏକ ଆକସ୍ମିକ ଘଟଣା ସବୁ ଘଟୁଥିବ ଯାହାକି ତାକୁ ସମ୍ଭବ କରାଇ ହେଉନଥିବ, ଅନେକ ଜାଗାରେ ପତିଆର ଜାହିର କରିବାର ଅଭିଳାଷକୁ ନେଇ ତା ପତିଆରକୁ କ୍ଷୀର୍ଣ୍ଣ କରିବାକୁ ଆଉ ଗୋଟେ ଗୋଷ୍ଠୀ ତତ୍ପରତା ପ୍ରକାଶ କରିବା ଫଳରେ ସେଠି ମଧ୍ୟ ସେମାନେ ବ୍ୟର୍ଥ ହୁଅନ୍ତି। ଏମିତି ହିଁ ଅନେକ ଜାଗାରେ ଏ ଉତ୍ସବମାନେ ଆୟୋଜନ ହୋଇପାରେନି, କିନ୍ତୁ ଯେଉଁ ଜାଗାରେ ଆୟୋଜନ କରୁଛନ୍ତି ସେଇମାନଙ୍କୁ ମୁଁ ଉତ୍ସାହିତ କରେ ଏଇଥିପାଇଁ, ଯଦି ନିଜର ଜନ୍ମଦିନକୁ ଆମେ ଅତି ସରାଗରେ ଅତି ସରସ ସୁନ୍ଦର ଭାବରେ ମନେ ରଖିଛେ, ମୁଁ ପାଳନ କରୁଛେ ଏବଂ ଆମର ହାପି ବର୍ଥଡେ ପାଳନ କରିବା ପାଇଁ ଯାବତୀୟ ପଇସା ଖର୍ଚ୍ଚ କରୁଛେ, କିନ୍ତୁ ଯେଉଁ ଶିକ୍ଷା ଅନୁଷ୍ଠାନ ଭିତରେ ନିଜକୁ ତୁମେ ଗଢ଼ିଛ, ବଢ଼େଇଛ, ତିଆରି କରିଛ, ତାର ଜନ୍ମ ଜୟନ୍ତୀକୁ ଭୁଲି ଯାଉଛ ଏବଂ ଯେଉଁମାନେ ମନେ ରଖି ଏ କଥାକୁ କରୁଛନ୍ତି ସେଇମାନଙ୍କୁ ଟିକିଏ ପ୍ରଣାମ କରିବାକୁ ଉତ୍ସାହିତ କରିବାକୁ ମୁଁ ଯାଏ ସେ ଜାଗାକୁ। ଆଜି ସେଇଥି ଯୋଗୁଁ ଏ ଜାଗାକୁ ଆସିଛି। ଯେତେବେଳେ ସଂଖ୍ୟାଧିକ ଜାଗାରେ ଏ କଥା ସମ୍ଭବ ହେଉନି ବିଭିନ୍ନ କାରଣରୁ, ଆଜି ଆପଣମାନେ ତାକୁ ଅତି ସରସ ସୁନ୍ଦର ଭାବରେ କରିଛନ୍ତି ଏବଂ ଯେଉଁମାନେ ଏତେ ଉତ୍ସାହ ନେଇ ଏତେ ଉଦ୍ଦୀପନା ନେଇ ଏତେ ବଡ଼ କାର୍ଯ୍ୟକ୍ରମ ଆୟୋଜନ କରୁଛନ୍ତି ସେଇଠି କିଛିଟା ସେଇ ଆମର ଯେଉଁ ପୂର୍ବସୂରୀମାନଙ୍କର ଯେଉଁ ଗୁଣ ଥିଲା ସେ ଗୁଣକୁ ଧରି ରଖିବାରେ ସକ୍ଷମ ହୋଇଛନ୍ତି। ଏବଂ ଏଠି ଆସି ମୁଁ ବହୁ ଲୋକଙ୍କ ସାଥିରେ ମିଶିଲି ବ୍ୟକ୍ତିଗତ ଭାବରେ, ସମସ୍ତଙ୍କ ଭିତରେ ଆଗ୍ରହ ଦେଖିଲି, ଗୋଟେ ଉଦ୍ଦୀପନା ଦେଖିଲି। ଆପଣମାନେ ଯେ ଝଡ଼ ଝଞ୍ଜା ସହିନାହାନ୍ତି ସେ କଥା ନୁହେଁ, ଯେତେବେଳେ ଗୋଟେ ଅନୁଷ୍ଠାନ ତିଆରି କରିବାକୁ ହୁଏ ଇଏ କାଳବୈଶାଖୀ କ'ଣ, ଏଇଭଳି ଶହ ଶହ କାଳବୈଶାଖୀ ଆସି ଆଗରେ ଛିଡ଼ା ହୋଇଥିବ, ସେ ଅନୁଷ୍ଠାନ କେମିତି ଛିଡ଼ା ହେବନି, କେମିତି ଭାଙ୍ଗିଯାଉ, କେହି ତା'ର ନାଁ ନେଉ କି ଶ୍ରେୟ ନ ନେଉ, ଏମିତି ବି ହୋଇଥାଇପାରେ। ଏଇଟା ଏଠି କେବଳ ନୁହଁ, ଅତ୍ର ତତ୍ର ସର୍ବତ୍ର ଭଲ ମଣିଷ ଯେଉଁଠି ଅଛନ୍ତି ତା ସାଥିରେ ସାଥିରେ କିଛି ଭାଙ୍ଗୁଥିବା ମଣିଷମାନେ ମଧ୍ୟ ତାଳ ଦେଇ ଚାଲିଥାନ୍ତି। ଏଇଟା ଏଠି କେବଳ ନୁହେଁ ସବୁଠି, କିନ୍ତୁ ଅନେକ ଜାଗାରେ ଭଲଟା ମାତ୍ରାକୁ ଲଗାଇବା ପାଇଁ ଦିଅନ୍ତି ନାହିଁ, ଅନେକ ଜାଗାରେ ସେଇ ଛୋଟିଆ ମାତ୍ରାଟିଏ ହର୍ଷଉକାର ବା ଦୀର୍ଘଉକାର ଲଗାଇ ଭଲଟାକୁ ଭୁଲରେ ରୂପାନ୍ତରିତ କରିଦିଅନ୍ତି। ସେମାନେ ସମର୍ଥବାନ ହୁଅନ୍ତି ନାହିଁ, ସେମାନେ ଅସମର୍ଥ ହୋଇଯାଆନ୍ତି। ଯେଉଁମାନେ ଭୁଲକୁ ପ୍ରଶୟ ନ ଦେଇ କେବଳ ଭଲଟାକୁ ତିଆରି କରିଚାଲନ୍ତି ସେମାନେ ବିଷ୍ଣୁପୁର ଗଭର୍ଣ୍ଣମେଣ୍ଟ ହାଇସ୍କୁଲର କାର୍ଯ୍ୟକ୍ରମ ଯେମିତି ହେଉଛି ସେଇଭଳି ତିଆରି କରିବାରେ ସକ୍ଷମ ହୁଅନ୍ତି। ଏବଂ ସେଇମାନଙ୍କୁ ଯଦି ଆମେ ଉତ୍ସାହିତ ନ କରିବା ତାହେଲେ ଆଜି 50 ବର୍ଷ ପୁରିଲା ବେଳେ 60 ବର୍ଷ ବି ଖସଡ଼ା ତିଆରି କରିହେବନି, 60 ବର୍ଷ ପୁରିଲା ବେଳେ 75 ବର୍ଷ ବି ଖସଡ଼ା ତିଆରି କରିହେବନି, 75 ବର୍ଷ ପୁରିଲା ବେଳେ ଶତବାର୍ଷିକୀ ପାଳନ କରିବାର ଖସଡ଼ା ତିଆରି କରିହେବନି।
ମୁଁ ସେଇମାନଙ୍କୁ ପଚାରିବାକୁ ଚାହେଁ, ଯେଉଁମାନେ ଯେଉଁ ପାଣି ପବନ ମାଟି ଆଲୁଅରେ ସେମାନେ ବଢ଼ିଛନ୍ତି, ଯେଉଁ ପରିବେଶରେ ସେମାନେ ନିଜକୁ ଗଢ଼ିଛନ୍ତି, ଯେଉଁ ସମାଜର ଗୁରୁଜନମାନଙ୍କର ଆଶୀର୍ବାଦ ପାଇଛନ୍ତି, ଯେଉଁ ଶିକ୍ଷାୟତନର ଶିକ୍ଷକମାନଙ୍କର ଗଭୀର ଆଶୀର୍ବାଦରେ ସେମାନେ ଆଜି ତାଙ୍କ ନିଜକୁ ପ୍ରସ୍ଫୁଟିତ କରିଛନ୍ତି, ଯଦି ତାର ଜୟନ୍ତୀରେ ମୋର ଅବଦାନ ବା ଆମର ଅବଦାନ ନ ରହିବ, ତାହେଲେ ନିଜର ଜୟନ୍ତୀ ପାଳନ କରୁଥିବା ଘର ଭିତରେ ଜାକଜକମରେ ସେ ଜୟନ୍ତୀର ମାନେ କ'ଣ ଅଛି? ସାମୂହିକ ଚେତନା ଯେଉଁଠି ନାହିଁ, ଯେଉଁଠି କେବଳ ଗୋଷ୍ଠୀଗତ ଭାବନା ମୁଣ୍ଡ ଟେକୁଛି, ବା ଗୋଷ୍ଠୀଗତ ଭାବନା ଯେଉଁଠି ନାହିଁ, ଯେଉଁଠି ବ୍ୟକ୍ତିଗତ ଭାବନା ସେଠି ମୁଣ୍ଡ ଟେକୁଛି, ସେ ଜୀବନର ସାର୍ଥକତା କ'ଣ ଅଛି? ସେଭଳି ଏକ ଜୀବନ ଜୀବିବାର ମୂଲ୍ୟ ହିଁ କିଛି ନାହିଁ। ଆଜି ଯେତେବେଳେ 50 ବର୍ଷ ପୂର୍ତ୍ତି ଏଠି ପାଳନ କରାଯାଉଛି, ଆଜି ଯେତେବେଳେ 50 ବର୍ଷ ପୂର୍ତ୍ତି ଏଠି ପାଳନ କରାଯାଉଛି, ମୋତେ କହିଲେ ଯେଉଁମାନେ କଷ୍ଟ ସ୍ୱୀକାର କରି ଝଡ଼ଝଞ୍ଜା ସହି ଏତେ ବଡ଼ ଉତ୍ସବ ତିଆରି କରି ଏବଂ ତିଆରି ହେଲା ବେଳେ ଏବଂ ତିଆରି ହୋଇସାରିବା ପରେ ତାଙ୍କ ମନରେ ଯେତିକି ଖୁସି ଆସିଛି, ସେ କା ମନରେ ସବୁଠୁ ବେଶୀ ଖୁସି ଦେଇଛନ୍ତି ଜାଣନ୍ତି? ଯେତେବେଳେ ଏ ସ୍କୁଲ ପ୍ରଥମେ ମୂଳଦୁଆ ପଡ଼ିଲା, ଯେତେବେଳେ ମାଟି ଚକଟା ହେଇ ଇଟା ପୋଡ଼ା ହେଇ କାନ୍ଥ ଥୁଆ ହେଲା, 50 ବର୍ଷ ତଳେ ଯେତେବେଳେ ଚାଳ ଛପର କରାଗଲା, ଆଜି ଭଳି ଛାତ ଘର ନଥିଲା, ସେଇ ଚାଳ ଛପର କରିଥିବା ପ୍ରଥମ ମଣିଷମାନେ ଯେଉଁମାନେ ଆଜି ବଞ୍ଚିଛନ୍ତି, ସେମାନଙ୍କ ମନରେ ଯେତିକି ଖୁସି ଥିବ, ଜୀବନ ବ୍ୟାପୀ ତାଙ୍କ ପୁଅ ଝିଅ ହୁଅନ୍ତୁ ବା ଆମେମାନେ ହୁଅନ୍ତୁ, ସେତିକି ଖୁସି ଦେଇପାରିନଥିବା ଆଜି ଯେଉଁ ଖୁସି ସେମାନେ ଅନୁଭବ କରୁଥିବେ। ଏବଂ ଯେଉଁମାନେ ସ୍ୱର୍ଗକୁ ଚାଲିଯାଇଛନ୍ତି, ସେମାନେ ଉପରେ ହି ଦେଖୁଥିବେ ଆମ ଜୀବନ ସାର୍ଥକ ହେଇଛି, ଆମ ଜନ୍ମ ସାର୍ଥକ ହେଇଛି। ଯେତେବେଳେ ଏଇ ସ୍କୁଲଟି ଆମେ ସ୍ଥାପନ କରିଥିଲୁ, ଆମେ ଜାଣିନଥିଲୁ 50 ବର୍ଷ ଅବସରରେ ଆମର ନାତି ନାତୁଣୀମାନେ ନିଜ ଗୋଡ଼ରେ ଛିଡ଼ା ହେଇ ଏତେ ବଡ଼ ଅନୁଷ୍ଠାନକୁ ଛିଡ଼ା କରିବାରେ ସମର୍ଥ ହେଇଛନ୍ତି। ଆପଣମାନେ ଆପଣମାନଙ୍କ ଲକ୍ଷ୍ୟରେ ହଉ ବା ଅଲକ୍ଷ୍ୟରେ ହଉ, କେତେ ବଡ଼ ଖୁସି ସେମାନଙ୍କୁ ଦେଇଛନ୍ତି, ଏତେ ବଡ଼ ମଞ୍ଚରେ ସ୍ୱର୍ଗତମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି, ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି। ଏତେ ବଡ଼ ମଞ୍ଚରେ ପ୍ରଥମ ପୁରୁଷମାନଙ୍କୁ ଆପଣ ସବୁଠାରୁ ବେଶୀ ସମ୍ମାନିତ କରିଛନ୍ତି। ଏ ଲକ୍ଷ୍ୟରେ ହଉ ବା ଅଲକ୍ଷ୍ୟରୁ କେତେ ବଡ଼ ପବିତ୍ର କାମ କରିଛନ୍ତି ଯେଉଁମାନେ ଆୟୋଜନ କରିଛନ୍ତି, ଆପଣମାନେ ସେ ତା ଜାଣନ୍ତୁ ବା ନ ଜାଣନ୍ତୁ, ଏହା ହେଉଛି ଧ୍ରୁବ ସତ୍ୟ, ତାହା ହେଉଛି ସବୁଠାରୁ ବଡ଼ ସତ୍ୟ। ତେଣୁ ଏ କଥା କହିଲା ବେଳେ ମୁଁ ଯେଉଁ କଥାରୁ ଆରମ୍ଭ କରିଥିଲି ମୋ ପ୍ରତିକ୍ରିୟା, ସେ ପ୍ରତିକ୍ରିୟା ହେଉଛି ଯେ ଯେଉଁମାନେ ଏହା କରିବାକୁ ଆଗେଇ ଆସିଲେ ଏବଂ ହୁଏତ ଯେଉଁମାନେ ନ ଆସିକରି ତାଙ୍କର ସାମର୍ଥ୍ୟରୁ କିଛି ଏଠିକି ଅବଦାନ ରଖିଲେ, ସେଇମାନଙ୍କୁ ମଧ୍ୟ ମୁଁ ଗଭୀର ସମ୍ମାନ ଜଣାଉଛି। କିନ୍ତୁ ଯେଉଁମାନେ ଯେଉଁ ମାଟି ପାଣି ପବନ ଆଲୁଅର ମହକରେ ମହକିତ ହୋଇଛନ୍ତି, ପୁଲକିତ ହୋଇଛନ୍ତି ଏବଂ ପ୍ରତିଷ୍ଠା ପାଇଛନ୍ତି, ପ୍ରତିଷ୍ଠିତ ହେବା ନିଶାରେ ଯଦି ସେ ଭୁଲି ଯାଇଥିବେ, ମୁଁ ଗୋଟେ ପଟେ ସମ୍ମାନିତ କଲାବେଳେ ଯେଉଁମାନଙ୍କର ଯୋଗଦାନ ଅବଦାନ ଅଛି, ଆଉ ଗୋଟେ ପଟେ ସେଇମାନଙ୍କୁ ମୁଁ ସମ୍ମାନିତ କରିବାକୁ ଚାହେଁ ନାହିଁ ଯିଏ ମୁହଁ ଫେରେଇକି ଚାହିଁ ନାହିଁ। କାହିଁକି ନା ନିଜ ଜନ୍ମଦିନ ପାଳନ କରିବାକୁ ଯେତିକି ଉଦ୍ବେଗ ତମ ଭିତରେ ଅଛି, ଉଦ୍ବେଳନ ଅଛି, ତତେ ଯେଉଁ ଅନୁଷ୍ଠାନ ତାର ଗର୍ଭରେ ରଖି ତତେ ଜନ୍ମ ଦେଇ ନୂଆ ଆଲୋକରେ ଆଲୋକିତ କଲା, ତୁ ତାକୁ ଅନ୍ଧାର ଭିତରେ ଛାଡ଼ି ଦେଇ କେଉଁ ଆଲୁଅର ସନ୍ଧାନ କରୁଛୁ ତ ଜଣାଥିବ, କିନ୍ତୁ ଆଜିକା ଦିନେ ଯଦି ସାମର୍ଥ୍ୟରୁ କାଣିଚାଏ ଅବଦାନ ନାହିଁ, ତାହେଲେ ସମ୍ମାନିତ ହେବାର ଯୋଗ୍ୟତା ତୁମର ବିଲକୁଲ ନାହିଁ। ଏ ସଭାରେ ମୁଁ କହି ରଖିବାକୁ ଚାହେଁ, କିଏ ହୁଏ ତ ସାମର୍ଥ୍ୟବାନ ନ ହୋଇଥାଇପାରେ, କିନ୍ତୁ ପାଖରେ ତ ଛିଡ଼ା ହେବାର ସାମର୍ଥ୍ୟ ଅଛି, ହୁଏତ ମୁଁ କିଛି ଦେଇପାରିବାର ସମର୍ଥ ନଥାଇପାରେ ବା ସାମର୍ଥ୍ୟ ନଥାଇପାରେ, କିନ୍ତୁ ପାଖରେ ଛିଡ଼ା ହେବାର ତ ସାମର୍ଥ୍ୟ ଅଛି, ସେଇଟିକରେ କାହିଁ ଅବହେଳା କରିବା? ମୋତେ ଆପଣମାନେ କହିଲେ ଇଏ ହେଉଛି ଶିକ୍ଷାର ଗାଁ, ଇଏ ହେଉଛି ଶିକ୍ଷିତମାନଙ୍କର ପ୍ରଦେଶ, ଏ ରାଜ୍ୟ ଆପଣଙ୍କ ଗାଁକୁ ଯଦି ମୁଁ ରାଜ୍ୟ କହେ, ଏ ରାଜ୍ୟ ହେଉଛି ଶିକ୍ଷିତମାନଙ୍କର ରାଜ୍ୟ। ଯେଉଁମାନେ ଶିକ୍ଷାର ପ୍ରଦୀପରେ ଆଲୋକିତ ହୋଇଥିଲେ ସେମାନେ ତାଙ୍କର ଶିକ୍ଷାକୁ ଏଠି ଢାଳି ଦେଇଥିଲେ, କିନ୍ତୁ ସେ ଭିତରେ ମଧ୍ୟ ଯିଏ ପାଠ ପଢ଼ିନଥିଲା, ଯିଏ ବିଲକୁଲ ପାଠର
ପ୍ରଥମ ଅକ୍ଷର ଆଦ୍ୟ ଅକ୍ଷରକୁ ଛୁଇଁ ନଥିଲା, ଯଦି ସିଏ ବି ସେହିଦିନ ସେମାନଙ୍କର ପ୍ରରୋଚନାରେ ପଡ଼ି ଯେମିତି ସ୍ୱାଧୀନତା ସଂଗ୍ରାମ ସମୟରେ ଯିଏ ଭାରତବର୍ଷର କୋଣ ଅନୁକୋଣ ଜାଣିନଥିଲା, ଏ ଦେଶ କ'ଣ, ଏ ଜାତି କ'ଣ, ବ୍ୟବସ୍ଥା କ'ଣ ଜାଣିନଥିଲା, ତା'ର ଯେଉଁ ଅବଦାନ, ଏବଂ ପଚାଶ ବର୍ଷ ତଳେ ବିଲକୁଲ ପାଠ ପଢ଼ିନଥିବା ଲୋକଟିଏ ଯଦି ମାଟି ଚକଟି ପ୍ରଥମ କାନ୍ଥ ଥୋଇଥିଲା, ତାକୁ ମଧ୍ୟ ଆମେ ଆଜି ସମ୍ମାନିତ କରିବାର ଦିନ। ଏଇଟା ତାର ଅପାଠୁଆ ମନ ସିଏ ଖୋଜି ବୁଲିଥିଲା, ଏଇଠି ଗୋଟେ ଶିକ୍ଷାର ପ୍ରଦୀପଟେ ଯଦି ଜାଳିଦେବା ତାହେଲେ ହୁଏତ ତା ପରପିଢ଼ି ଜନ୍ମ ଦେଇଥିବା ଛୁଆ ସେଇମାନେ ଏଇ ସ୍କୁଲରେ ପାଠ ପଢ଼ି ମଣିଷ ହେବେ, ବାବୁ ହେବେ, ଏ ନିଶାରେ ସେ ମସଗୁଲ ହେଇଥିଲା। ଏ ସବୁ କଥାକୁ ରଖିଲା ବେଳେ ମୋ ଭିତର ପ୍ରତିକ୍ରିୟାଟା କ'ଣ, ମୋ ଭିତର ପ୍ରତିକ୍ରିୟାଟା କ'ଣ, ଆପଣମାନଙ୍କ ଭିତରେ ଉତ୍କଣ୍ଠା ଅଛି ଜାଣିବାକୁ ମୋ ଭିତର ପ୍ରତିକ୍ରିୟାଟା କ'ଣ। ମୋ ଭିତର ପ୍ରତିକ୍ରିୟା ହେଉଛି ଶିକ୍ଷାର ମାନେ କ'ଣ, ଶିକ୍ଷାର ମାନେଟା କ'ଣ, ଶିକ୍ଷାର ମାନେ କ'ଣ, ଏଇଆ ଯେ ମୁଁ କେବଳ ନିଜକୁ ବଡ଼ କରି ଗଢ଼ିବି, ସମାଜ ପ୍ରତି ଯେତିକି ଅବଦାନ ରଖିବା କଥା ତାହା ଭୁଲିଯିବି, ମୁଁ କ'ଣ ଅନ୍ୟାୟ ବିରୁଦ୍ଧରେ ଲଢ଼େଇ କରିବାର ସାହସକୁ ହରାଇଦେବି, ମୁଁ କ'ଣ ପ୍ରତିଷ୍ଠା ପଥରେ ଦୌଡ଼ି ଦୌଡ଼ି ନୟାନ୍ତ ହେଇ କେବଳ ନିଜକୁ ଗଢ଼ୁଥିବି, ଏ ଦେଶ ଆଉ ଜାତିକୁ ଗଢ଼ିବା ପାଇଁ ମୋ ଭିତରେ ସେ ଉଦ୍ୟମ ରହିବ ନାହିଁ, ଏ କଥା ମୋତେ ଆନ୍ଦୋଳିତ କରେ। ତେଣୁ ବନ୍ଧୁମାନେ, ତାକୁ ଆଉ କେତେବେଳେ ଚର୍ଚ୍ଚା କଲେ ଭଲ ହେବ, କେବଳ ଏତିକି ମୁଁ କହି ରଖିବାକୁ ଚାହେଁ। ଏବେ ଗୋଟେ ଅନେକ ସମୟରେ ଯୁକ୍ତି ବାଦାନୁବାଦ ଏବଂ ତର୍କ ଭିତରେ ମୁଁ ଗୋଟେ କଥା ଅତି ସ୍ପଷ୍ଟ ଭାବରେ କହିଛି ଯେ ଚାରିକାନ୍ଥ ଘେରା ଶ୍ରେଣୀଗୃହ ଭିତରେ କୌଣସି ଶିକ୍ଷକ କୌଣସି ଛାତ୍ରକୁ କେବେ ବି ଭୁଲ କଥା ପଢ଼ାଏ ନାହିଁ, କେବେ ବି ଅମଣିଷ ହେବା ପାଇଁ ଶିକ୍ଷା ଦିଏ ନାହିଁ, କିନ୍ତୁ ସେ ଅମଣିଷ ହେବାର ଶିକ୍ଷା ପ୍ରାପ୍ତ ହୁଏ କେଉଁଠୁ? କୌଣସି ଶିକ୍ଷକ ଚାରିକାନ୍ଥ ଘେରା ଶ୍ରେଣୀଗୃହ ଭିତରେ କେବେ ବି ଶିକ୍ଷା ପ୍ରଦାନ କରେ ନାହିଁ, ସେ ଅମଣିଷଟି ହିଁ ବାହାରୁ, କିନ୍ତୁ ସିଏ ଅମଣିଷ ହୁଏ କେମିତି? ବହୁ ବ୍ୟକ୍ତି ମଣିଷ ଭଳି ମଣିଷ ହୁଅନ୍ତି, କିନ୍ତୁ ତା ଭିତରୁ ପୁଣି ଅମଣିଷମାନେ ସୃଷ୍ଟି ହୁଅନ୍ତି କେମିତି? ସେଇ ବିଶ୍ଲେଷଣର ସଂଜ୍ଞା ନିରୂପଣ କରିବା ପାଇଁ ଆଜିକା ଦିନରେ ମୁଁ ସମର୍ଥ ହୋଇପାରୁନାହିଁ। କେବଳ ଏତିକି ଭାବୁଛି ଯେ ଯେଉଁ ଶିକ୍ଷକଟିଏ ପାଠ ପଢ଼ଉଛି, ଏଇ ଚାରିକାନ୍ଥ ଘେରା ଶ୍ରେଣୀଗୃହ ବାହାରେ ଆଉ କେଉଁ ଶିକ୍ଷକ ରହିଗଲା କି ଯାହାର ପ୍ରଭାବରେ ସେ ପିଲାଟି ପ୍ରଭାବିତ ହେଲା ଏବଂ ତାକୁ ସିଏ ତା'ର ଆଦର୍ଶ ବୋଲି ଗ୍ରହଣ କରିନେଲା? ତେଣୁ ସେତେବେଳେ ଶିକ୍ଷକ ତା'ର କର୍ତ୍ତବ୍ୟ କରିବାରେ ତ୍ରୁଟି ରହିଗଲା କି? ଏ କଥାଗୁଡ଼ାକ ମୋତେ ଆନ୍ଦୋଳିତ କରୁଛି, ପ୍ରଶ୍ନ ଆପଣଙ୍କ ଆଗରେ ଛାଡ଼ିଦେଲି। ମୁଁ ଯଦି ଗୋଟେ ଶ୍ରେଣୀଗୃହ ଭିତରୁ ଭଲ ମଣିଷ ହୋଇ ବାହାରିଲି, ତାହାହେଲେ ମୋ ଶିକ୍ଷାରେ ତ୍ରୁଟିଶୂନ୍ୟତା ଥିଲା। ଯଦି ସେଇ ଚାରିକାନ୍ଥ ଘେରା ଶ୍ରେଣୀ ଭିତରୁ ମୁଁ ଅମଣିଷ ହୋଇ ବାହାରିଲି, ତାହେଲେ ସେ ଶିକ୍ଷାରେ ଜଣେ ଭଲ ହେଲାବେଳେ, ତ୍ରୁଟିଶୂନ୍ୟ ହେଲାବେଳେ, ତାହେଲେ ସେଇ ବ୍ୟବସ୍ଥା ଭିତରୁ ତ୍ରୁଟି ଥାଇ କେମିତି ଜଣେ ବାହାରିଲା? ତାହାହେଲେ ମୋ ଭିତରେ ଭଲ ହେଲାବେଳେ ହୁଏତ ଶିକ୍ଷକର ପ୍ରଭାବ ବେଶୀ ପଡ଼ିଲା, ଯିଏ ଭଲ ନ ହୋଇପାରିଲା ହୁଏତ ସେଇ କାନ୍ଥ ବାହାରେ ଥିବା ଶିକ୍ଷକ ତା'ର ପ୍ରଭାବରେ ସେ ବେଶୀ ପ୍ରଭାବିତ ହେଲା। ତେବେ ଏଇ ଯେଉଁ ଫରକଟା ବର୍ତ୍ତମାନ ସମାଜରେ ଅଛି, ତାକୁ ସମାଧାନ କେମିତି କରାଯାଇପାରିବ, ମୁଁ ସେଇ କଥାରେ ବର୍ତ୍ତମାନ ଚିନ୍ତିତ ଅଛି। ଧରନ୍ତୁ ଆମେ ସ୍ୱାଭାବିକ ଭାବରେ ପାଠ ପଢ଼ାଉଥିବା ଶିକ୍ଷକମାନଙ୍କୁ ଶିକ୍ଷକ ବୋଲି କହୁ, ତାହା ସତ୍ୟ, ଚିରନ୍ତନ ସତ୍ୟ, କିନ୍ତୁ ପ୍ରତ୍ୟେକ ବ୍ୟକ୍ତି, ପ୍ରତ୍ୟେକ କଥାବସ୍ତୁ, ପ୍ରତ୍ୟେକ କଥା ବା ବସ୍ତୁ ଆମକୁ କିଛି କିଛି ଶିକ୍ଷା ଦିଏ, ବା ପ୍ରତ୍ୟେକ ଜୀବ ଆମକୁ କିଛି କିଛି ଶିକ୍ଷା ଦିଏ। ଆମେ କାହାକୁ ବେଶୀ ଗ୍ରହଣ କରୁ ତାହା ଉପରେ ନିର୍ଭର କରେ ପିଲାଟା କେମିତି ବଢ଼ିବ ଏବଂ ଗଢ଼ି ହେବ। ଧରନ୍ତୁ ମୁଁ ଯଦି 24 ଘଣ୍ଟା, ମୋର ଯେଉଁ ଥିଓରି, ମୋର ଯେଉଁ ବିଶ୍ଲେଷଣ, ମୁଁ ଯଦି 24 ଘଣ୍ଟା ଯେଉଁ ମା ମୋତେ ପୃଥିବୀକୁ ଦୁଇଫାଳ କରି ପୃଥିବୀର ଆଲୁଅ ଦେଖେଇଛି, ଅସୁମାରୀ ସ୍ୱପ୍ନ, ଅସୁମାରୀ ଆଶା, ଅସୁମାରୀ ବିଶ୍ୱାସ ରଖିଛି ମୋ ଛୁଆ ବଡ଼ ହେବ, ଭଲ ମଣିଷଟି ହେବ, ରାସ୍ତାରେ ପାଦ ଦେବ, ଯେତେବେଳେ ମୁଁ ଦେଖୁଥିବି ମୋ ପୁଅକୁ ସମସ୍ତେ ବାହା ବାହା କହୁଥିବେ, ମା ଜୀବନ ସାର୍ଥକତାରେ ପରିପୂର୍ଣ୍ଣ ହେବ,
ବାପା ତାର ପେଟରୁ କାଟି ସମସ୍ତ ନିଷ୍ଠା ଚେଷ୍ଟା ପ୍ରଚେଷ୍ଟାକୁ ଢାଳି ଦେଇ ଛୁଆକୁ ବଡ଼ କରାଏ ଏବଂ ସେ ଦେଖିବାକୁ ଚାହେଁ ତା ଛୁଆ ଗୋଟେ ଭଲ ମଣିଷ ହୋଇ ରାସ୍ତାରେ ଚାଲୁଥିବ, ଯଦି କିଛି ସମ୍ମାନ ପାଉଥିବ ତାହେଲେ ବାପା ଜୀବନର ସାର୍ଥକତା ସେ ସେହିଦିନ ଲାଭ କରିବ। ଜଣେ ଶିକ୍ଷକ ପାଠ ପଢ଼ାଏ, ତାର ସମସ୍ତ ନିଷ୍ଠା ଢାଳି ଦିଏ, ଯଦି ସେହି ପିଲାଟି ଭବିଷ୍ୟତରେ ପ୍ରତିଷ୍ଠା ପାଇବ ଏବଂ ସମାଜରେ ସମ୍ମାନିତ ହେବ ସେହିଦିନ ଶିକ୍ଷକର ଶିକ୍ଷକତା ପରିପୂର୍ଣ୍ଣତା ଲାଭ କରିବ। ଯଦି ସେ କଥା ନ ହେବ ତାର କାରଣ କ'ଣ? ଏଇ କାରଣଟାକୁ ମୁଁ ଯେତେବେଳେ ଖୋଜୁଛି, ବହୁତ ବିଶେଷଜ୍ଞ ବହୁତ ବିଦ୍ୱାନଙ୍କ ସାଥିରେ ତର୍କ କରିଛି, ସେ କାରଣ ମୁଁ ଖୋଜିକି ପାଉନାହିଁ। ଆଜି ସେଇ କାରଣ ବିଷ୍ଣୁପୁର ଗାଁରେ ଖୋଜିବା ପାଇଁ ମୁଁ ଏ ପ୍ରଶ୍ନଟି ଛାଡ଼ିଦେଇ ଯାଉଛି, କିନ୍ତୁ ସମ୍ୟକ ଟିକେ ଆଲୋଚନା କରି ଛାଡ଼ିଦେବି। ବିରାଟ ପ୍ରଶ୍ନର ସଂକ୍ଷିପ୍ତ ଉତ୍ତର ଯଥେଷ୍ଟ ନୁହେଁ, ତା ପାଇଁ ଏକ ଅନୁଶୀଳନଯୁକ୍ତ ଉତ୍ତର ଦରକାର। ମୁଁ ଗୋଟେ ବିଶ୍ଲେଷଣ ଭାବିଲି, ଯେଉଁ ପିଲାଟିଏ ମାଆର ମମତା ଓ ମାଆର ସ୍ନେହ ମାଆର ବିଶ୍ୱାସକୁ ବାପାର ଅସୁମାରୀ ପରିଶ୍ରମର ଫଳଶ୍ରୁତିକୁ ଏବଂ ଶିକ୍ଷକର ସମସ୍ତ ନିଷ୍ଠା ଓ ଚେଷ୍ଟା ଓ ପ୍ରଚେଷ୍ଟାକୁ 24 ଘଣ୍ଟା ମୁଣ୍ଡ ଭିତରେ ସ୍ଥାନ ଦେବ ଏବଂ ସେ ଯେତେବେଳେ ପାଦ ପରେ ପାଦ ପକାଇ ଆଗକୁ ଚାଲୁଥିବ, ପ୍ରତିଟି ପାଦରେ ତାର ଉତ୍କଣ୍ଠା ଭରି ରହିଥିବ, ଆଗକୁ ବଢ଼ିବାର ସ୍ୱପ୍ନରେ ସେ ମସଗୁଲ ହେଉଥିବ ଏବଂ ଭଲଟିଏ ହେବା ପାଇଁ ସମସ୍ତ ଚେଷ୍ଟା ଢାଳି ଦେଉଥିବ, ଯଦି ତା ଅଜାଣତରେ ହେଉ ବା ଜାଣତରେ ହେଉ, ବା ଆଜିକାଲି ସମାଜର ପ୍ରହେଳିକାପୁର ପ୍ରଲୋଭନପୂର୍ଣ୍ଣ ଯେତେ ସବୁ କଥାବସ୍ତୁ ତାକୁ ଆକ୍ରାନ୍ତ କରିବାକୁ ଆସୁଥିବ, ବା ଭୁଲରେ ସେ ଗୋଟେ ଜାଗାରେ ଭୁଲ ବା ଗୋଟେ ଭୁଲ ଉପରେ ସେ ପାଦ ପକାଇବାକୁ ଯାଉଛି, ଯଦି 24 ଘଣ୍ଟା ତା'ର ମାଆ ବାପା ଶିକ୍ଷକ ଟିକେ ମୁଣ୍ଡରେ ଥିବ, ତାହେଲେ ହଠାତ୍ ସେ ପାଦ ପକାଉ ପକାଉ ପୁଣି ସଚେତନ ହୋଇଉଠିବ, ପୁଣି ଠିକ୍ ରାସ୍ତାରେ ପାଦ ପକାଇବ। ଯେଉଁ ଛାତ୍ରଟିଏ ମା ବାପା ଓ ଶିକ୍ଷକକୁ 24 ଘଣ୍ଟା ମୁଣ୍ଡରେ ସ୍ଥାନ ଦେବାରୁ ବିରତ ରୁହେ, ତା ଭିତରେ ଏଇ ଚାରିକାନ୍ଥ ଘେରା ଶ୍ରେଣୀଗୃହ ବାହାରେ ଥିବା ଶିକ୍ଷକମାନଙ୍କର ପ୍ରଭାବରେ ପ୍ରଭାବିତ ହୁଏ ଏବଂ ଅମଡ଼ା ବାଟରେ ବାଟ ଦିଏ, ଅମଣିଷ ହେବାର ସମସ୍ତ ରାସ୍ତାରେ ସେ ନିଜକୁ ଆଗେଇ ଦିଏ ଏବଂ ଭଲ ଜାଗାରେ ଗୋଟିଏ ମାତ୍ରା ଲାଗିଗଲେ ଭୁଲ ହୋଇଯାଏ। ଏଇ ହେଉଛି ମୋର ବିଶ୍ଲେଷଣ, ଅଧିକା ବିଶ୍ଲେଷଣ ଆପଣଙ୍କ ଉପରେ ଛାଡ଼ିଦେଲି। ତେଣୁ ମୁଁ ଏଠି ଆପଣମାନଙ୍କୁ କହି ରଖିବାକୁ ଚାହେଁ, ମୋର ଗୁରୁଜନମାନେ, ମୋର ମାଆମାନେ, ମୋର ଶିକ୍ଷକ ବନ୍ଧୁମାନେ, ମୁଁ ଏଠି ମାଆମାନେ ବହୁତ ବସିଛନ୍ତି, ମୁଁ ଆପଣମାନଙ୍କୁ ଗୋଟେ ଛୋଟିଆ ବିଶ୍ଲେଷଣ ରଖିବାକୁ ଚାହେଁ। ଯେଉଁଦିନ ଛୁଆଟିଏ ଜନ୍ମ ନିଏ, ସିଏ ଧୀରେ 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 ବଢ଼େ ଏବଂ ଛୁଆଟିଏ ଜନ୍ମ ନେଲା ବେଳେ ତା ଭିତରେ ଈର୍ଷା, ଅସୁଆ, କୁଟିଳତା, କପଟତା, ହିଂସା, ଦେଶ, ମୋହ, ମାୟା, ମମତା, ଲୋଭ କିଛି ନଥାଏ। କିନ୍ତୁ ଯେତେବେଳେ ସେ ଧୀରେ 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 ବଢ଼େ, ଏ ଯେତେ ସବୁ ମୁଁ କହିଗଲି ତାଦ୍ୱାରା ଧୀରେ ଧୀରେ କବଳିତ ହୁଏ ଏବଂ କବଳିତ ହୁଏ କେତେବେଳେ ନା ଯେତେବେଳେ ମାଆଟିଏ ତା'ଠାରୁ ହାତ ଛଡ଼େଇ ଦିଏ। କେମିତି? ଯେତେବେଳେ ମାଆଟିଏ ଛୁଆଟିକୁ ଜନ୍ମ ଦେବ ଏବଂ ଛୁଆଟିଏ ଜନ୍ମ ଦେଲେ ମାଆ ଆଉ ଥରେ ଜନ୍ମ ନେବ, ଅର୍ଥାତ୍ ମାଆକୁ ଛୁଆର ଯେଉଁ ଲେବଲ୍ ସେଇଠିକି ଓହ୍ଲେଇ ଆସିବ, ଛୁଆ ସେଥିରେ ପୁଣି ମାଆ ବଢ଼ିବ, ଅର୍ଥାତ୍ ମାଆ ଯେତେବେଳେ ବଡ଼ ହେଇଛି, ଯେତେବେଳେ ମୋହ ଲୋଭ କାମ କ୍ରୋଧ ଈର୍ଷା ଅଶୁଆରେ ତା ଭିତରେ କିଛି କିଛି ପ୍ରବେଶ କରୁଛି, ସେଇ ଛୁଆ ସେଥିରେ ଜନ୍ମ ନେଇ ଆଉ ଥରେ ବଢ଼ିବାକୁ ଗଲାବେଳେ ଏ ନକାରାତ୍ମକ ଭାବଗୁଡ଼ା ଦୂରେଇ ଯିବ ଏବଂ ଛୁଆ ସେଥିରେ ମାଆ ବଢ଼ୁଥିବ, ମାଆ ସେଥିରେ ଛୁଆ ବଢ଼ୁଥିବ, ତାହେଲେ ସେ ଛୁଆ ସବୁଠାରୁ ଜଗତ ଜିତା ହେଇଯିବ। ଇଏ ହେଉଛି ମୋର ଆଉ ଗୋଟେ ବିଶ୍ଲେଷଣ। ହୁଏତ ଏ ଫିଲୋସଫି କଷ୍ଟବୋଧ ହେଇପାରେ, ବୋଧଗମ୍ୟ ନ ହେଇପାରେ, କିନ୍ତୁ ମାଆଟିକୁ ଛୁଆଟି ହେବାକୁ ପଡ଼ିବ। କିନ୍ତୁ ଆମ ସମାଜରେ ତାର ଗୋଟେ ବ୍ୟତିକ୍ରମ ଦେଖାଦେଇଛି। ସେ ବ୍ୟତିକ୍ରମ ହେଉଛି ମାଆର ଛୁଆ ଉପରେ ଯେତିକି ଭରସା ରହୁଛି, ମାଆର ନିଜ ଉପରେ ଯେତିକି ଭରସା ରହିବା କଥା ଛୁଆକୁ ସେଥିରେ ବଢ଼ିବାକୁ, ତାକୁ ପଢ଼େଇବ, ତାକୁ ବଢ଼େଇବ, ତା ସାଥିରେ ସାଥିଟିଏ ହେବ, ତାହା ନ କରି ଯଦି ଶିକ୍ଷକ ବ୍ୟତିରେକ ଆଉ କାହା ହାତରେ ଟେକି ଦେଉଥିବ, ସେଇଠି ଗୋଟେ ବିରାଟ ଭୁଲ କରି ବସୁଥିବ। ତେଣୁ ହେ ମାଆ ଜାତି, ସବୁବେଳେ ଛୁଆଟିଏ ସାଥିରେ ମାନସିକ ସ୍ତରରେ ମିଶିକରି ରୁହ, ଛୁଆ କେବେ ବି ତୁମକୁ 24 ଘଣ୍ଟା ମୁଣ୍ଡରୁ ବାହାର କରିବ ନାହିଁ। ଏ ହେଉଛି ମୋର ଏକ ବିଶ୍ଲେଷଣର ଆଉ ଏକ ଧାରା, ତାକୁ ଆପଣମାନେ ଟିକେ ମନେ ରଖିବେ ବୋଲି ମୁଁ ଆଶା କରୁଛି। ଫୋର୍ବସ୍ ପତ୍ରିକାରେ ବହୁତ କଥା ବାହାରେ, ପୃଥିବୀର 10 ଜଣ ବଡ଼ ବଡ଼ ମହିଳାଙ୍କ ସମ୍ପର୍କରେ ବାହାରିଲା, ବଡ଼ ବଡ଼ ଧନୀମାନଙ୍କ ସମ୍ପର୍କରେ ବାହାରିଲା, 100 ଜଣ ବଡ଼ ବଡ଼ କ୍ଷମତାଶାଳୀ ଲୋକମାନଙ୍କ ସମ୍ପର୍କରେ ବାହାରେ। ମୁଁ ତାକୁ ପଢ଼ିଦିଏ ଏବଂ ହସିଦିଏ।
ମୁଁ କହିଲି ଯେତେ ସବୁ ବଡ଼ ବଡ଼ କ୍ଷମତାଶାଳୀ ମହିଳାଙ୍କ କଥା କୁହାଗଲା, ଯଦି ତାଙ୍କ ଛୁଆମାନଙ୍କୁ ପଚାରିବ ତୁମ ଶୈଶବ କେମିତି କଟିଲା, ତୁମେ ମା ବୋଲି କାହାକୁ ପ୍ରଥମେ ଜାଣିଥିଲ, ସିଏ ହୁଏତ କହିଦେଇପାରେ ଅମକ ଧାଇ ହେଉଛି ମୋର ମା, ସେଇ ମା ହେଉଛି ପୃଥିବୀର କ୍ଷମତାଶାଳୀ ମା, ଫୋବର୍ସ ପତ୍ରିକାରେ ପଢ଼ି ଆମ ଲୋକ ଭାରି ଖୁସି ହୁଅନ୍ତି। ଦେ ଆର୍ ନଟ୍ ଦ ଆଇଡ଼ିଆଲ୍ସ, ସେମାନେ ଆମ ପାଇଁ କୌଣସି ମତେ ଆଇଡ଼ିଆଲ୍ ନୁହନ୍ତି। କିନ୍ତୁ ମଦର ଟେରେସାଙ୍କ କଥା ଯଦି ଲେଖାଯିବ, ମୁଁ ତାହେଲେ କହିବି ସେ ମୋ ପାଇଁ ଆଇଡ଼ିଆଲ୍ ହୋଇପାରନ୍ତି। କ୍ଷମତାଶାଳୀ ନାରୀ ବା ଅମକ ରାଷ୍ଟ୍ରପତିଙ୍କର ପତ୍ନୀ ପ୍ରଥମ ନାଗରିକ, ଆମେରିକାର ହଉ ବା ରଷିଆର ହଉ ବା ଆଉ କେଉଁଠିକାର ହଉ, ତାଙ୍କୁ ମୁଁ ଗ୍ରହଣ କରିବାକୁ ପ୍ରସ୍ତୁତ ନୁହେଁ। ଯଦି କେହି ଜୀବନକୁ ତିଳ ତିଳ ଦଗ୍ଧ କରି ସମାଜସେବାରେ ନିଜକୁ ବ୍ରତି କରିଥିବ, ତାହେଲେ ତାକୁ ହିଁ କହିବି ମହିଷି ମହିଳା। ଯଦି ଜଣେ ଶିକ୍ଷୟତ୍ରୀ ଜୀବନବ୍ୟାପୀ ତା'ର ସମସ୍ତ ସାଧନାକୁ ଢାଳି ଦେଇଥିବ ତା'ର ଛାତ୍ରଛାତ୍ରୀମାନଙ୍କ ଉପରେ, ତାହେଲେ ମୁଁ କହିବି ସେ ମହିଷି ମହିଳା। ହୁଏତ ତା ନାଁ କୌଣସି ଖବରକାଗଜରେ ବାହାରି ନଥାଇପାରେ, କୌଣସି ମ୍ୟାଗାଜିନ୍ରେ ବାହାରି ନଥାଇପାରେ, ବା କେହି ତାକୁ ରେକଗ୍ନାଇଜ୍ କରିନଥାଇପାରନ୍ତି, କିନ୍ତୁ ସିଏ ମୋ ପି ହେବ ମହିଷି ମହିଳା। ଏଠୁ 3887 ଜଣ ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୋଇଯାଇଛନ୍ତି। 3887 ଜଣ ଛାତ୍ରଛାତ୍ରୀ ଏଇଠି ଉତ୍ତୀର୍ଣ୍ଣ ହୋଇଯାଇଛନ୍ତି। ବର୍ତ୍ତମାନ 255 ଛାତ୍ରଛାତ୍ରୀ ଅଛନ୍ତି। ଏବଂ ଏଠି ମଧ୍ୟ ଯେମିତି ସବୁଠି ବର୍ତ୍ତମାନ ବ୍ୟତିକ୍ରମ, ଏଠି ମଧ୍ୟ ସେଇ ବ୍ୟତିକ୍ରମ। 126 ଜଣ ପୁଅ ପଢ଼ିଲା ବେଳେ 129 ଜଣ ଝିଅ ଏଠି ପାଠ ପଢ଼ୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶାସନରେ ବର୍ତ୍ତମାନ ମହିଳାମାନଙ୍କ ପ୍ରାଧାନ୍ୟ ଅଗ୍ରାଧିକାର ଦେବାରେ, ଅଗ୍ରାଧିକାର ଭୂମିକା ଗ୍ରହଣ କରିବାରେ ସେମାନେ ବହୁତ ଆଗରେ ଅଛନ୍ତି। ବହୁ ସ୍କୁଲ କଲେଜର ଫଙ୍କସନ୍କୁ ଯାଇଛି, କିନ୍ତୁ ବିଷ୍ଣୁପୁରର ଅଡ଼ିଆନ୍ସରେ ଆଜି ମାଆମାନଙ୍କର ଉପସ୍ଥିତି ମୋତେ ଜଣାଇ ଦେଉଛି ଯେ ପ୍ରକୃତରେ ମହିଳା ସଶକ୍ତିକରଣ ହେବାରେ ଆପଣମାନେ ମଧ୍ୟ ଆଗରେ ଅଛନ୍ତି। ଇଏ ହେଉଛି ସବୁଠାରୁ ବଡ଼ କଥା ମୋ ପାଇଁ, ଇଏ ହେଉଛି ସବୁଠାରୁ ଆଉ ଏକ ଅନୁଭୂତି ଆଜି ସନ୍ଧ୍ୟାର, ଯେଉଁ ନିଆରା ଅନୁଭୂତିମାନଙ୍କର ଅନୁଭୂତି ମୋର ମଧ୍ୟ। ଏବଂ ବେଶୀ ସମୟ ନ ନେଇ ମୋତେ ଯିବାକୁ ପଡ଼ିବ, ଆପଣମାନଙ୍କୁ ଏତିକି କହିପାରେ। ମୋତେ ଏଇ ଯେଉଁ କେତୋଟି ପ୍ରଶ୍ନ ମୁଁ ରଖିଲି, ସେ ପ୍ରଶ୍ନର ଉତ୍ତର ଆପଣମାନେ ଖୋଜିବେ। ସେଇ ଏକା ସ୍କୁଲ, ସେଇ ଏକା ମାଟି, ସେଇ ଏକା ପାଣି, ସେଇ ଏକା ପବନ, ସେଇ ଏକା ପରିବେଶ, ସେଇ ଏକା ଶ୍ରେଣୀଗୃହ, ସେଇ ଏକା ଶିକ୍ଷକ, ତା ଭିତରେ ଜଣେ ଭଲ ହେଲାବେଳେ ଜଣେ ଭୁଲ କାହିଁକି ହେଉଛି? ତାର ସମାଧାନ ଯେଉଁଦିନ ହୋଇଯିବ ଏ ସମାଜରେ, ସେହିଦିନ ଅନ୍ୟାୟ, ଅତ୍ୟାଚାର, ଭ୍ରଷ୍ଟାଚାର, ଦୁରାଚାର ରହିବ ନାହିଁ। ତେଣୁ ସେଇ ଯେଉଁ ବ୍ୟବସ୍ଥାରେ ତ୍ରୁଟି ଅଛି, ସେ ତ୍ରୁଟି ସୁଧାରିବା ପାଇଁ ଏଇଭଳି ଉତ୍ସବର ଆବଶ୍ୟକତା ଅଛି। ଏତିକି କହି ଆଜି ଆଉ ଥରେ ଆପଣମାନଙ୍କୁ ମୁଁ ଧନ୍ୟବାଦ ଦେବାକୁ ଚାହେଁ ଯେ ଯେତେବେଳେ ମୁଁ ଆସିଲି, ଗଛ ଭାଙ୍ଗି ଯାଇଥାଏ ରାସ୍ତାରେ, ଗଛକୁ ଏଡ଼େଇ ଏଡ଼େଇ ଆସୁଥାଉ, ମୁଁ ଭାବିଲି ବୋଧେ ମୁଁ ଆସିଛି ବୋଲି ହାଜିରା ଦେଇ ଫଙ୍କସନ୍ ହେବାର ପ୍ରଶ୍ନ ତ ଉଠୁନାହିଁ, ବୋଧେ ଫେରିଯିବାର ବ୍ୟବସ୍ଥା ବହୁତ ତୁରନ୍ତ ହୋଇଯିବ। କିନ୍ତୁ ଆସିଲା ବେଳେ ମୁଁ ଦେଖିଲି ରାମାୟଣର ସେତୁବନ୍ଧ ବନ୍ଧା ହେଲା ଭଳି ଏଠି ଛାତ୍ର, ଯୁବକ, ଶିକ୍ଷକ, ଗାଁ ପ୍ରବାସୀ ସମସ୍ତେ ଲାଗି ପଡ଼ିଛନ୍ତି ଯେଉଁ ଭାଙ୍ଗି କ୍ଷଣିକରେ ଭାଙ୍ଗି ଯାଇଥିବା, ଅସଜଡ଼ା ହୋଇଯାଇଥିବା କଥାକୁ ସଜାଡ଼ି ଦେବାରେ। ଏଇ ଯେଉଁ ମନୋବୃତ୍ତି, ଆକୁ ଦେଖିଲା ପରେ ମୁଁ କହିଲି ମୋର ସେଠି ଥିବା ମିଟିଂ ଗାଧେଇ ଯାଉ, ଯେତେ ଡେରି ହେଉ ପଛେ ଟିକିଏ ରହିଯାଉ, ଏବଂ ଅନୁମତି ମାଗିଲି, ମୋତେ ଟିକିଏ ଆଗ କହିବାର ସୁଯୋଗ ଦିଅ, ମୁଁ ଟିକିଏ ଦୂର ବାଟ ଯିବି। ତେଣୁକରି ଅନୁମତି ଦେଇଥିବାରୁ MLA ଏବଂ ଆପଣମାନଙ୍କର ସମସ୍ତ କର୍ମକର୍ତ୍ତାମାନେ ଓ ଆପଣମାନଙ୍କୁ ଧନ୍ୟବାଦ ଦେଉଛି। ଏବଂ ମୋ ଭଳିଆ ଗୋଟେ ବକ୍ତାକୁ ଏତେ ସମୟ ଶୁଣିବାର ଯେଉଁ ଧୈର୍ଯ୍ୟ ଆପଣମାନେ ଦେଖାଇଲେ, ବୋଧେ ଶୁଣିବାକୁ, ମୁଁ ଭାବେ ବୋଧେ ମୋତେ ଶୁଣିବାକୁ କେହି ଚାହାନ୍ତି ନାହିଁ, କାହିଁକିନା ଆଜିକାଲି ଏ କଥା ଶୁଣିବାର କ'ଣ ବି ମୂଲ୍ୟ ଅଛି? ଆମର ନାଚ ହେବ, ଆମର ଗୀତ ହେବ, ଆମର ଫଙ୍କସନ୍ ହେବ, ମୁଁ କିନ୍ତୁ ବୁଝେ ଉତ୍ସବ ମାନେ ଗୋଟିଏ ବର୍ଷର ଖସଡ଼ାକୁ ପ୍ରସ୍ତୁତ କରାଯାଏ। ମୁଁ ଯେତେ ଅନୁଷ୍ଠାନକୁ ତିଆରି କରେ ଏବଂ ଯେତେ ଅନୁଷ୍ଠାନକୁ ଯାଏ, ମୋ ପ୍ରଥମେ ବର୍ଷଟି ଯେଉଁ ବିତିଛି ବର୍ଷକର ହିସାବ ନିକାଶ କରାଯିବ, ଆଗାମୀ ଦିନର ଖସଡ଼ା ପ୍ରସ୍ତୁତ କରାଯିବ। ଏଠି ଯେଉଁ 50 ବର୍ଷର ହିସାବ ନିକାଶ କରିବାକୁ ଏ ମଞ୍ଚ ତିଆରି ହୋଇଛି, ଏ ମଞ୍ଚ ତ ମଞ୍ଚ ନୁହେଁ, ଏ ମଞ୍ଚ ହେଉଛି ଏକ ଶିକ୍ଷାର ମଞ୍ଚ। ଏବଂ ଏତେ ବଡ଼ ମଞ୍ଚ, ମୁଁ ଭାବୁଛି ଆଶ୍ଚର୍ଯ୍ୟ ହେଉଛି,
ଇଏ ଭୁବନେଶ୍ୱରର ରବୀନ୍ଦ୍ର ମଣ୍ଡପ ବା ଉତ୍କଳ ମଣ୍ଡପଠୁ କିଛି କମ୍ ନୁହେଁ ମୋତେ ଯାହା ଲାଗୁଛି। କିନ୍ତୁ ମଞ୍ଚ ହେବ କ'ଣ ପାଇଁ? ଏ ମଞ୍ଚର ପ୍ରାଥମିକତା ହେଉଛି ପଚାଶ ବର୍ଷ ଦୀର୍ଘ ବର୍ଷ ଅତିକ୍ରମ କଲାବେଳେ ଆମେ ଯେତିକି ଝଡ଼ଝଞ୍ଜା ସହି ଠିଆ କରିଛେ ଏଭଳି ଏକ ବିରାଟ ଅନୁଷ୍ଠାନକୁ, ଆକୁ ଯେତେବେଳେ ଷାଠିଏ ବର୍ଷ ଦଶ ବର୍ଷ ପରେ ପୂରିବ ଆମେ ତାର ରୂପରେଖ କେମିତି ନେବା? ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, ଧନ୍ୟବାଦ ଦେବି MLAଙ୍କୁ, ଇଏ 5Tରେ ଅନ୍ତର୍ଭୁକ୍ତ କରି ତାକୁ ଆହୁରି ସୁନ୍ଦର କରିବାର କାର୍ଯ୍ୟକ୍ରମ କରିଛନ୍ତି। ଏବଂ ଆପଣମାନଙ୍କର ଯୋଗଦାନ ସବୁଠାରୁ ବେଶୀ ଅଛି। ଷାଠିଏ ଆଗାମୀ ଦଶ ବର୍ଷର ଖସଡ଼ା ଆଜିଠୁ ଏଇ ମଞ୍ଚରେ ଆପଣମାନେ ଆରମ୍ଭ କଲେ, ଯେତେବେଳେ ଷାଠିଏ ବର୍ଷ ପୂର୍ତ୍ତି ହେବ ସେତେବେଳେ 3887 ପିଲାଙ୍କ ଭିତ ଆଉ ଯେଉଁ କିଛି ମିଶିବେ, ଯିଏ ତ ଉପରକୁ ଚାଲିଯାଇଥିବେ ଦୋସରା କଥା, କିନ୍ତୁ ଯେଉଁମାନେ ଥିବେ ଯେମିତି 100ରୁ 100 ଯୋଗ ଦେବେ, ତାର ଖସଡ଼ା ଆଜିଠାରୁ ତିଆରି କରିବାକୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି। କାହିଁକିନା ଏହା ହେବ ସବୁଠାରୁ ବଡ଼ କାମ ଯେ ଆମ ମା ପାଖକୁ ଆମେ ଫେରିବା। ବନ୍ଧୁମାନେ, ଯେଉଁ ମାଆଟିଏ ଜନ୍ମ କଲା, ମାଆର ତ ଛୁଆଠୁ କିଛି ଆଶା ନଥାଏ, ପ୍ରତ୍ୟାଶା ବି ନଥାଏ, କିନ୍ତୁ ତା ସତ୍ତ୍ୱେ ତାର ଗୋଟେ ଆଶା ଥାଏ ଯେ ମୋ ଛୁଆ ଭଲ ହେବ, ବଡ଼ ହେବ, ତାକୁ କିଛି ଦେବାକୁ ନୁହେଁ, ସିଏ ଭଲରେ ରହିବ। କିନ୍ତୁ କଥା କହିପାରୁନଥିବା ମାଆଟିଏ, ସିଏ କେବେ ବି ଛୁଆଠୁ କିଛି ଆଶା କରେ ନାହିଁ, କାହିଁକିନା ସିଏ ତାକୁ ଗଢ଼ିଛି, ତା ବଦଳରେ ତାର କିଛି ଆଶା ନାହିଁ, ପ୍ରତ୍ୟାଶା ବି ନାହିଁ। କିନ୍ତୁ ତାର ସିନା ଆଶା ନାହିଁ, ପ୍ରତ୍ୟାଶା ନାହିଁ, ମୋର ତ ତାର ଋଣ ଶୁଝିବାର ବେଳ ଆସିଛି। ଯିଏ ଋଣ ଶୁଝିବାକୁ ଆଗଭର ନ ହେବ, ତା ପାଇଁ 50 କେତେ 60 କେତେ 75 କେତେ, ଏବଂ ଯା ପାଇଁ 25 50 60 75 ମୂଲ୍ୟ ନାହିଁ, ତା ଜୀବନର ବା କ'ଣ ମୂଲ୍ୟ ଅଛି? ତେଣୁ ଏତିକି କହି ଜୀବନକୁ ଏକ ମୂଲ୍ୟବୋଧ ଭିତ୍ତିକ ଜୀବନ ଭାବରେ ଗଢ଼ି ତୋଳିବାକୁ ଯଦି ଶିକ୍ଷାନୁଷ୍ଠାନ ଦାୟୀ, ତାହେଲେ ଶିକ୍ଷାନୁଷ୍ଠାନକୁ ପୁଣି ମୋର ସାମର୍ଥ୍ୟରୁ ଅନେକ କିଛି ଫେରାଇ ଦେବା ପାଇଁ ପ୍ରତିଶ୍ରୁତିବଦ୍ଧ ହେବାର ଉପଯୁକ୍ତ ସମୟ ଆମ ଆଗରେ ଦଣ୍ଡାୟମାନ। ଆସ ଆମେ ଫେରାଇବା, ଯାହା ପାଇଛେ ସେଇଥିରୁ କିଛିଟା ଫେରାଇ ଦେଲେ ଜୀବନ ଏକ ସାର୍ଥକରେ ପରିପୂର୍ଣ୍ଣ ହେବ, ସେଇ ପୂର୍ଣ୍ଣତା ଲାଭ କରିବାକୁ ଆଜିଠାରୁ ଆମେ ବ୍ରତୀ ହେବା। ନମସ୍କାର, ଜୟ ହିନ୍ଦ। ଟିପି ଟିପି ବରସାରେ ଭିଜି ଆସିଥିଲ ତୁମେ, ପବନ ସୁରରେ ଅବା ବଜ୍ରର ଘରଘର ନାଦରେ, ମିଠା କଥା କହି ମନ ମୋହିନେଲ ପ୍ରାଣସ୍ପର୍ଶୀ କେହି ପଦ କଥାରେ। ନିବେଦନ କରିବି ଆମମାନଙ୍କ ଗହଣରେ ଉପସ୍ଥିତ ମାନ୍ୟବର ବିଧାୟକ ମହୋଦୟଙ୍କୁ, ଆମମାନଙ୍କର ସ୍ମୃତିର ପେଟିକାଟି ମାନ୍ୟବର ମନ୍ତ୍ରୀ ମହୋଦୟଙ୍କୁ ପ୍ରଦାନ କରିବେ। ଏବେ ପ୍ରଣମ୍ୟ ପ୍ରଣାମ ପର୍ବ, ଯେଉଁ ଧୂରିଣ ଶିଳ୍ପୀମାନଙ୍କର ଶିଳ୍ପ ଚାତୁର୍ଯ୍ୟରେ ଏଇଠି ଗଢ଼ି ଉଠିଛନ୍ତି ଅନେକ ଅର୍ଜୁନ, ସେହି ଦ୍ରୋଣାଚାର୍ଯ୍ୟମାନଙ୍କର ହାତର ପରଶରେ ସେହିମାନଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ଆମମାନଙ୍କ ଗହଣରେ ଉପସ୍ଥିତ ଅଛନ୍ତି ଆମମାନଙ୍କର ପ୍ରିୟ ବିଧାୟକ ମହୋଦୟ। ନିବେଦନ କରିବି ପ୍ରଥମେ ଆମମାନଙ୍କ ଗହଣରେ ଉପସ୍ଥିତ ଅଛନ୍ତି ଆମମାନଙ୍କର ମାନ୍ୟବର ମନ୍ତ୍ରୀ ଡକ୍ଟର ସାହୁ ମହୋଦୟ। ପ୍ରଥମେ ନିବେଦନ କରିବି, ଆମନ୍ତ୍ରଣ କରିବି ଆମମାନଙ୍କର ପୂଜ୍ୟ ଶିକ୍ଷକ ଶ୍ରୀଯୁକ୍ତ ଗୟାଧର ସାହୁ ମହୋଦୟଙ୍କୁ, ସେ ମଞ୍ଚ ଉପରକୁ ଆସିବେ। ପରବର୍ତ୍ତୀ ପର୍ଯ୍ୟାୟରେ ନିବେଦନ କରିବି ଶ୍ରୀଯୁକ୍ତ ଶ୍ରୀନିବାସ ବେହେରା ମହୋଦୟଙ୍କୁ, ସେ ବି ମଞ୍ଚ ଉପରକୁ ଆସିବେ। ପରବର୍ତ୍ତୀ ପର୍ଯ୍ୟାୟରେ ନିବେଦନ କରିବି ଶ୍ରୀଯୁକ୍ତ ଗଣେଶ ପ୍ରସାଦ ସାହୁ ମହୋଦୟଙ୍କୁ, ସେ ମଧ୍ୟ ମଞ୍ଚକୁ ଆସିବେ। ପରବର୍ତ୍ତୀ ପର୍ଯ୍ୟାୟରେ ନିବେଦନ କରିବି ପୂଜ୍ୟ ଶିକ୍ଷକ ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ପାଢ଼ୀ ମହୋଦୟଙ୍କୁ, ସେ ବି ମଞ୍ଚ ଉପରକୁ ଆସିବେ।
श्री जगन्नाथ चैरिटेबल ट्रस्ट हापी गुजरात तरफ़ आम विद्यालय स्मृति स्तंभ पाई अर्थ एवं अनुदान प्रदान करिसंती सेथिपाई सुवर्ण जयंती कमिटी तरफ मध्ये तांकु संबर्धित करिबा पाई चाहे एवं निवेदन करिबी श्रीत श्रीनिवास ओझा महोदय को से आसिबे मंच उपरकु। आम विद्यालय गर्व एवं गौरव एमआरटी रो सोना पुओ दशम श्रेणी वार्षिक परीक्षा रे बेस्ट स्ट्रेंथ रे स्थान पाई आम मानकर प्रिय छात्र श्री चंद्रशेखर पंडा महोदय निवेदन करी मंत्री महोदय को से मानपत्र सह तांकु संबर्धित करिबे। एमआरटी रे टिकी टिकी पाद थापी जी दिने चलवा शिखि नथिला से जे सिद्धार्थ टीवी द्वारा आयोजित प्रायोजित कार्यक्रम मु भी नमित अग्रवाल हेबी र शीर्षतम स्थान बा विनर भाबरे निजर स्वीकृति पाई आम मानक विद्यालय को धन्य करिछि एमआरटी को गौरवान्वित करिछि सेतिपई मंत्री महोदय को निवेदन करिबी से भी सेई कुनी प्रतिभा सम्यश्री आचार्य को संबर्धित करिबे। कर्म को तुमे धर्म मणिछ अनुरूपतम अनुपमतम कृति घोषिब ए जाति जुग जुग धरी तुमरी अलिबा स्मृति। स्वर निर्वाचन मंडलीर धूली माटी र मणिष जे प्रतिटि व्यक्ति सत्तार ज्वाला एवं जंत्रणा को निरसन करिबा पाए जणे जाग्रत प्रहरी भावे प्रति मुहूर्त रे निजक उत्सर्गीकृत करिछंती एही माटी र विकास रे जे खुशी हेइछंती एवं निजकर निजर आत्मतृप्ति पाई से होती आम मानकर प्रिय विधायक मान्यवर परशुराम धड़ा महोदय तांकु निवेदन करी से ही मंच रे आम मानकु उद्बोधित करिबे। शुभ संध्या सर्वप्रथमे प्रणाम जनाइबे ए माटी को पवित्र ए माटी जहार पूर्वरे पश्चिम रे देवगिरी पहाड़ पूर्वरे बंगोपसागर ए माटी मार पाद धोउची सही भली पवित्र माटी रे आज सुवर्ण जयंती समारोह विष्णुपुर उच्च विद्यालय आमर परम सौभाग्य आपण माने बहुत समय धरी शुणुले जहाँकर वक्तव्य मुख्य अतिथि बड़ भाई डॉक्टर अरुण कुमार साहू महोदय मान्यवर मंत्री कृषि और उच्च शिक्षा एवं मंच ऊपर उपस्थित अच्छा प्रधान शिक्षक सपन कुमार दे महोदय सरपंच छायालता पंडा महोदया एवं मुख्य वक्ता शरत चंद्र महांती जी की व्यस्त है कारण आ मुख्य वक्ता समय हम कि नहीं अन्यतम अतिथि कवि प्रशांत कुमार दास से मध्य ये माटी आज जड़े महक कहले अत्युक्ति हम ना एवं उपसभापति महेश्वर राणा महोदय मो सामने उपस्थित थिबा ए अंचल समस्त संभावना एवं समस्त अभिभावक अभिभाविका अंचल बुद्धिजीवी माँ माने युवक भाई माने समस्त को धन्यवाद देवी कृतज्ञता जनईबी कारण गत काली भी अतिथि थी आज भी पुणी अतिथि जाऊ दुई मिनिट समय भितरे कारण आपण माने व्यस्त हेलेनी जेतेबेले आम आसिलु काल बैशाखी आमको बहुत अटकई देला जेते अटकईले मध्य कौन हम कारण ये अंचलवासी ये काल बैशाखी को खातिर करती ना एम देखिंट उन्नीस अनेशत मसीहार महावात्या एम देखिंट केत्या महावात्या तथापि सड़की छिड़ा हबार शक्ति सामर्थ्य अच्छी आम उपकूलवासी सबू बड़े से विपरीत दिगरे गले सबू बड़े सड़की छिड़ा होती
आज तार प्रमाणित करके देखले काल बैशाखी आमको दोहले पारा ना पुणी कार्यक्रम है आपण मानकर सहयोग एवं साहय बहुत बहुत धन्यवाद देवी ए अंचलवासी को विशेषकर जो माने पुरातन छात्र संसद समस्त कार्यकर्ता जो मानकर अदम्य प्रयास ये कार्यक्रम सफल रूपाय नहीं अधिक समय ने भी नहीं खाली गोटे दुईपद कथा मोर वक्तव्य शेष करी कारण माननीय मंत्री आपण मान को अनेक कथा कहले मु खाली गोटे कथा कह आज समय दुईटी आपण मैंने देखुवे बहुत समय आत्महत्या हो बहुत लोग आत्महत्या करण जोबले से होपलेस होपलेस एवं हेल्पलेस आज हेल्पलेस लोक हो जाए कारण जोबले सागुनी ता भर आत्मगर्व बढ़ी जाइए आत्मगारिमा बढ़ी जाइए से सतले हेल्पलेस हो किंतु जोबले मनीष आजिका दिन में साय मागेप प्रस्तुत नुह होपलेस से आत्महत्या करजर समय परिवर्तन परिवर्तनशील समय ये अनुष्ठान को पुणी से पुणा को फिर आपण मानकर अदम्य प्रयास अच्छी सुवर्ण जयंती पालन करथमें जो दिन सुवर्ण जयंती ज्योति बाहरी उठला से दिन मुसी जोबले आपण मैंने सुवर्ण जयंती प्रस्तुति थे से अनुरोध करी जे आपण मैंने सुवर्ण जयंती की जी प्राधान्य ये स्कूल को मान्यवर मुख्यमंत्री नवीन पटनायक जो स्वप्न फिफ्टी ट्रांसफर्मेशन से आपण मैंने अधिक ध्यान दिंतु कारण आम भविष्य पीढ़ीपी आम कि भविष्य पीढ़ीर आवश्यकता अच्छी आम शिक्षा व्यवस्था आज जो परिवर्तन घटी जो परिवर्तन हवा को आपण माने देखुवे आम शिक्षा व्यवस्था को आहुरी अधिक क्रियाशील करवाई आग को नापाई धन्यवाद देवी माननीय मुख्यमंत्री नवीन पटनायक को जो अभिनव प्रयास करो स्कूल अभियान ठार आरंभ करी मो कॉलेज अभियान ठार आरंभ करी आज फिफ्टी ट्रांसफर्मेशन निश्चित भाव आम शिक्षा व्यवस्था को आहुरी द्विगुणित करम पाटे पाठ पढ़ जदि विष्णुपुर हाई स्कूल क्लास पाइब निश्चित भाव से कौ कंपिटेटिव एग्जाम पछेब ना से गोटे मनीष तैयारी कारखाना आपण मानक विशेषकर पुरातन छात्र संसद एवं ए अंचल अधिवासी सहयोग ए अनुष्ठान ए अंचल कहीं समग्र ओडिशा रे एक अग्रणी अनुष्ठान परिणत एवं ए अंचल भविष्य माने निश्चित भाव खाली ए अंचल भविष्य नुहे ए ओडिशा रा भविष्य को गढ़ंतु समस्त को आउ थरे धन्यवाद देवी एवं आशा करी ए अनुष्ठान उत्तरोत्तर उन्नति करने संगे आशा करने संगे संगे ए अंचल जो शिक्षक शिक्षयत्री से अनुरोध करी आमर भविष्य पीढ़ी मान को निश्चित भाव से आगामी दिन में एक उन्नत शिक्षा प्रदान करे अंचल उन्नत हम ये विष्णुपुर आहरी आग को बढ़े सबुद हसब धन्यवाद नमस्कार जय जगन्नाथ वंदे उत्कल जननी तुम्हें शिल्पी तुम्हें कारीगर कोटि जीवन रोटी कलिकार सृजनी वेणुरे सृजी अच तुम्हें कोटि स्वप्नर झंकार आम मान गहन अच्छा सम्मानित वक्ता स्वर महाविद्यालय पूर्वतन ओडिया विभाग प्राध्यापक श्रीजुक्त शरत चंद्र महांती महोदय शरत कुमार महांती महोदय सारस्वत साहित्यर जड़े अनबद्य स्रष्टा एवं ओडिया भाषा एवं साहित्यर गवेषक मुदन करी से महोदय को यही मंच में आम मान उद्बोधन रखिए ये सुवर्ण जयंती समारोह स्थले समवेत जते बंधु नूतन और पुरातन मो तरफर आपण मानू प्रीतिभरा अभिनंदन उत्सव मुखर ए अपराह्ने
ସ୍ମୃତିର ଓ କୃତିର ଜୟଗାନେ ଭିଜ ହେ ଖୋଜ ହେ ହଜିଥିବା ଦିନ ଅପାସରା ଏହି ନନ୍ଦନବନେ। ଆଜି ବିଷ୍ଣୁପୁର ଆମ ଅଞ୍ଚଳର ଅନ୍ୟତମ ଯଶସ୍ୱୀ ଶିକ୍ଷାନୁଷ୍ଠାନ ସରକାରୀ ଉଚ୍ଚ ବିଦ୍ୟାଳୟ ତାର ଯେଉଁ ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ଆଜିର ଏଇ ଯେଉଁ ଦ୍ୱିତୀୟ ସନ୍ଧ୍ୟା ପ୍ରକୃତିର ତାଣ୍ଡବ ଲୀଳା ପରେ ଏବେ ଯେଉଁ ଆୟୋଜିତ ହେଉଛି ସଭା କାର୍ଯ୍ୟ ମଞ୍ଚାସୀନ ସମସ୍ତ ଅତିଥିବୃନ୍ଦ ମାନ୍ୟବର ମନ୍ତ୍ରୀ ଆମ ଗହଣରୁ ଅନୁପସ୍ଥିତ ଅଛନ୍ତି ଯିବାକୁ ବ୍ୟସ୍ତ ଅଛନ୍ତି ବାହାରେ ଅଛନ୍ତି ଏବଂ ମୋ ସାମ୍ନାରେ ବସିଥିବା ସମସ୍ତ ଏ ମହାବିଦ୍ୟାଳୟ ସହ ଜଡ଼ିତ ବିଭିନ୍ନ ରୂପରେ ନାନା ରୂପରେ ଜଡ଼ିତ କିଏ ପ୍ରତିଷ୍ଠାତା ଅଛନ୍ତି କେଉଁମାନେ ଶିକ୍ଷକତା କରିଛନ୍ତି ଯେଉଁମାନେ ସେତେବେଳେ କୁଟା କାଠି ମାଟି ନଡ଼ା ବାଉଁଶ ଦେଇ ଏ ଅନୁଷ୍ଠାନକୁ ଗଢ଼ିଛନ୍ତି ପରିଚାଳନା କରିଛନ୍ତି ଶିକ୍ଷକତା କରିଛନ୍ତି ଉଭୟ ଗ୍ରାମବାସୀ ମା ମାଉସୀ ବର୍ତ୍ତମାନର ପୁରାତନ ଛାତ୍ର ବର୍ତ୍ତମାନର ଛାତ୍ର ମିଡ଼ିଆ ବନ୍ଧୁଗଣ ସମସ୍ତଙ୍କୁ ମୁଁ ମୋ ଅନ୍ତରର ଶୁଭେଚ୍ଛା ଜ୍ଞାପନ କରୁଛି ଏବଂ ସାମଗ୍ରିକ ଭାବରେ ରଜ ଜୟନ୍ତୀର ସଫଳତା କାମନା କରୁଛି। ଗୋଟେ କଥା ମନେ ପଡ଼ୁଛି ମୁଁ ଅଳ୍ପରେ କହିବି କାରଣ ସମୟ ଉତ୍ତୀର୍ଣ୍ଣ ଆପଣମାନଙ୍କର ଅପେକ୍ଷା ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ଦୁଇ ପଦ ଖାଲି କହିବି। ମୋ ପରେ ଅଛନ୍ତି ବନ୍ଧୁ କବି ପ୍ରଶାନ୍ତ ଦାସ ସମୟ ଥିଲା 4 ବେଳକୁ ଧାର୍ଯ୍ୟ କରାଯାଇଥିଲା ଆପଣମାନେ ଅନୁଭବ କରିଛନ୍ତି କି ପରିସ୍ଥିତିରେ ପ୍ରାକୃତିକ ଦୁର୍ବିପାକକୁ ସାମ୍ନା କରିକି ଆପଣମାନେ ଆମେ ସମସ୍ତେ ଅପେକ୍ଷା କରିଥିଲୁ ଏବଂ ଯାହା ହଉ ସଭା କାର୍ଯ୍ୟ ଚାଲିଛି। ରାମାୟଣ ଯେତେବେଳେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଲଙ୍କା ଯାଇ ଲଙ୍କାରେ ରାବଣଙ୍କୁ ନିହତ କଲାପରେ ସେଠି କିଛିଦିନ ଅବସ୍ଥାନ କଲେ କିନ୍ତୁ ବଡ଼ ବିଷର୍ଣ୍ଣରେ ଥିଲେ। ଲକ୍ଷ୍ମଣଙ୍କୁ ସେ ଦିନେ ଡାକିକି କହୁଛନ୍ତି ଅପିସ୍ୱର୍ଣ୍ଣମୟୀ ଲଙ୍କା ନ ମେ ରୋଚତେ ଲକ୍ଷ୍ମଣମ୍ ଜନନୀ ଜନ୍ମଭୂମିଶ୍ୱ ସ୍ୱର୍ଗାଦପି ଗରିଅସି। କଥାଟି କେତେ ବଡ଼ ତାତ୍ପର୍ଯ୍ୟପୂର୍ଣ୍ଣ ଦେଖନ୍ତୁ, ରାମଚନ୍ଦ୍ର ଅଛନ୍ତି ଶ୍ରୀଲଙ୍କାରେ, ରାବଣ ମରିସାରିଛି, ବର୍ତ୍ତମାନ ଜନ୍ମଭୂମି ତାଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ହେଇ ଉଠୁଛି, ଡାକରା ଲାଗୁଛି, ସୁନାର ଲଙ୍କା ତାଙ୍କ ପାଇଁ ମୂଲ୍ୟହୀନ ହେଇ ଉଠୁଛି ଏବଂ ଲକ୍ଷ୍ମଣକୁ ସେ କହୁଛନ୍ତି ମୋ ଭିତରେ ଆକର୍ଷଣ ମୁଁ ଅନୁଭବ କରୁଛି, ବିଷର୍ଣ୍ଣତା ଅନୁଭବ କରୁଛି, ମୁଁ ଫେରିଯିବାକୁ ଚାହୁଁଛି ମୋର ସେଇ ମାଟିକୁ ଅଯୋଧ୍ୟାକୁ। ଆଜି ଦେଖନ୍ତୁ ଉତ୍ତୀର୍ଣ୍ଣ ବୟସରେ ଯେଉଁ ସାର୍ମାନେ ବସିଛନ୍ତି, ଯେଉଁ ପ୍ରତିଷ୍ଠାତାମାନେ ବସିଛନ୍ତି ଏଇଠି, ତାଙ୍କ ଭିତରେ କେତେ ଉଦ୍ବେଗ ଯେ ନୂଆ ସାଙ୍ଗରେ ପୁରୁଣା ଯୋଡ଼ି ହେଇଯିବ, ନୂଆ ଆବେଶ ଯେଉଁ ତିଆରି ହେଉଛି ଗୋଟେ ସୁବର୍ଣ୍ଣ ଜୟନ୍ତୀର ଆବେଶ, ଏଥିରେ କିଛି ନାହିଁ, ଏଥିରେ ଅହଂକାର ନାହିଁ, ଏଥିରେ ମୁଁ ବଡ଼ କି ମୁଁ ଛୋଟ ସେ ଭାବନା ନାହିଁ, କେବଳ ତତ୍ପରତା, କେବଳ ନିଜକୁ ସୁବର୍ଣ୍ଣ ଜୟନ୍ତୀ ସମାରୋହ ସାଙ୍ଗରେ ଯୋଡ଼ିବାର ଯେଉଁ ବ୍ୟାକୁଳତା। ମୁଁ ଧନ୍ୟବାଦ ଦେବି ଯେଉଁ ଦୀର୍ଘ ଦିନ ଧରି ଆପଣମାନଙ୍କର ବୈଠକ ହେଇଥିବ, ବହୁ ପୁରାତନ ଛାତ୍ରଛାତ୍ରୀ ସେମାନେ ଉଦ୍ୟମ କରିଥିବେ ଏବଂ ସେମାନଙ୍କ ଭିତରେ ଯେଉଁ ସମ୍ବେଗ, ଏ ଅନୁଷ୍ଠାନକୁ ଭଲ ପାଇବାର ଯେଉଁ ବ୍ୟାକୁଳତା, ଏଇ ଉତ୍ସବ ଆୟୋଜନରେ ଆଜି ସେମାନଙ୍କୁ ସଫଳ କରିଥିବ, ସେଇମାନଙ୍କୁ ମୁଁ ଧନ୍ୟବାଦ ଦେବି। ସେମାନେ ଅର୍ଥ ଦେଇଛନ୍ତି, ଶ୍ରମ ଦେଇଛନ୍ତି, ସ୍ୱପ୍ନ ଦେଖିଛନ୍ତି କେବଳ ସ୍ମୃତିକୁ ସାଉଁଟିବା ପାଇଁ। ଆପଣମାନେ ମନେ ପକାନ୍ତୁ, ଯେଉଁମାନେ ଅଛନ୍ତି ଏଇଠି ପାଠଶାଠ ପଢ଼ିଛନ୍ତି, ଯେଉଁ ଶିକ୍ଷକମାନେ ଏଇଠି ବି ଅଛନ୍ତି, ଶିକ୍ଷକତା କରୁଥିଲେ, ଏବେ ସମ୍ବର୍ଦ୍ଧନା ତାଙ୍କୁ ଦିଆଯାଉଥିଲା, କେତେ ସ୍ମୃତି ତାଙ୍କର ଏଇଠି ବିଛାଡ଼ି ହେଇକି ପଡ଼ିଛି। ଗୋଟେ ଗେଟ୍ ପାଖରୁ ଆରମ୍ଭ କରିବେ, ପ୍ରତ୍ୟେକ କ୍ଲାସରୁମ୍ ଠାରୁ ଆରମ୍ଭ କରିକିରି କେଉଁ ସାଙ୍ଗ ସାଙ୍ଗରେ ଉଠା ବସା କିଏ କରିଥିଲେ, କେଉଁ ସାର୍ ବେତ ଧରିକି ବାଡ଼େଇଥିଲେ, କିଏ କାନ ଧରିକି ଉଠା ବସା କରିଥିଲେ, ସବୁ ଜିନିଷ ଏଇଠି ଅଛି, ଆଜି ବି ଅଛି, ମହଜୁଦ ଅଛି, କେବଳ ଖୋଜିବାର ମାନସିକତା ଦରକାର, ତାକୁ ବୁଝିବାର ମାନସିକତା ଦରକାର। ଆମ ଭିତରେ ଦିନକୁ ଦିନ ସେଇ ଯେଉଁ ସମ୍ବେଗ କମିଯାଉଛି, ମୁଁ ବାରମ୍ବାର କହେ ଆମେ ବେଗବାନ ମଣିଷ ପାଲଟିଛୁ, ପୃଥିବୀର ବେଗବାନ ମଣିଷ ପାଲଟିଛୁ, ସମ୍ବେଗକୁ ହରେଇଛୁ,
से संवेग से इमोशन टिकक जदि आम पाखे यापारता हे तो पृथ्वी में मंत्री अरुण साहू जहाँ कहते समाज को अवदान देवे समाज को पुणि थर गढ़ जो समाज आम पाक अनेक किसी अपेक्षा करुच्ची पुणी थर पुनर्नवा करें आम पाखे जमा अर्थर असुविधा रहा ना केवल मनर बल थिबा दरकार। वर्तमान एमती एक समय आटा गोटे परंपरा जयंती पालन करवा गोटे संस्कृति भारत बर्षरे जेते जेते संस्कृति अच्छी ओडिशार संस्कृति महान आतिथ्य प्रदान करवा आम जो बंधुवत्सलता कथा कहू आप जगन्नाथ महाप्रभु दासिया बाउरी पाखु आसिक नेले केवल भक्ति प्रवणता पाए बंधु महांती सांगे सीधा सड़क कथा स्वप्न स्वप्नादेश कले आज भी गजपति महाराज को स्वप्नादेश दिखती सी ये कौन ये हूँ केवल जोड़ी हवा आम संस्कृति से आम परंपरा से तेनालीशार कोणानुकोण से ओडिशार जो शिक्षा विकास क्षेत्र में जो अनुष्ठान माने नियत नियोजित अच्छा प्रतिनियत नियोजित अच्छा से मैंने बोधे समाज जिते अनुष्ठान अच्छा हेपर डाक्तरखाना हेपर थाना हेपर अन्न्य जिते अनुष्ठान अच्छा विद्यालय बोधे ताठार सबुठ पवित्रतम स्थान मठ मंदिर ठार आहरी पवित्रतम स्थान ये जीवंता देवता मान पूजा कराए अर्चना कराए शिक्षा साधना कराए तेणु अर्पण और वितरण जो शिक्षा अनुष्ठान विष्णुपुर जो उच्च विद्यालय कथा मुझे कह जे ये गाँव में 1971 मसीह जो शिक्षा विकास स्वप्न देखी थे जो मैंने देखी थे से देखी थे स्वार्थप देखी ना मो मटीर मो अंचल मो मनीष दिन ना दिन उपकृत हे शिक्षा आलोक संसार तो दीटा कथ ना गोटे कथ आलोक आ गए हूँ अंधार दिन आस आलोक आसे दिन होंधार आसे राति हो जीवन ठीक सेम आलोक अंधार जहाँ जीवन शिक्षार आलोक ना से मूर्ख अशिक्षित अंधकार आच्छन्नता जीवन तेनाली आलोकित कर प्रवणता जो मैंने स्वप्न देखी थे अनुष्ठान गढ़ी थे से मो अंतर शुभेच्छा जनाऊँगी जो मैंने दिवंगत होती से मोर विनम्र श्रद्धाजलि जनाऊँ ए अनुष्ठान जो गौरव ए अनुष्ठान जो जश ख्याति आगामी दिन में आहरी उपरको उठू एवं ए अनुष्ठान ओडिशार गोटे प्रतिष्ठित शिक्षानुष्ठान भाव में मर्यादा लाभ करूँ मुझे ये कह आशा करी ए सुवर्ण जयंती आपण मान भाव संवेग को अधिक रसायित करूँ अधिक रंजित करूँ अधिक आपण मान निजर पणिया जाहिर करूँ समस्त को धन्यवाद वंदे उत्कल जननी जय जगन्नाथ। विदग्ध तापस जड़े पथिक प्रभर मानि नाह झड़झा अमा अंधकार समय बालुबंत पर चली अच एका एका डह डह ततला बाली थापीवा को पाद चिन्ह ये समय अक्षय दीपे आम मान गहणे अच्छा मुख्य वक्ता प्रतिभाश्रीर मुख्य संपादक तथा जरी गोटाड़ी झील को जे सामाजिक स्वीकृति प्रदान करजर दक्ष लेखनी चलन से ही महोदय को नवेदन करी आम मान प्राणस्पर्शी उद्बोधन दे धन्य करे मुझे जमा दुख देवी आपण मैंने पूरा आनंद नवाक आसुच्ची आनंद नवाक आ शिल्पी असीमा पंडा गीत गाइबे आम कौन शुणवानी शुणा पांच मिनट कह आसला पाखु गोटे जिनस अनुभव करी बाजुच ताली मनीष केत मारे आनंद हुए ताली मारे आसला पाखर 20 थर ताली बाजी ए स्मृति जयंती उत्सव एवं ताली कहीं मारे जन लोक ताली मारे निजर अंतरात्मार आनंद को प्रकाश करने आम सुवर्ण जयंती पालुचे या भितर अनेक अतीत जा भारत बर्षर जड़े सन्यासी मथार गोटे गेरुआ टोपी पिंधि लंडन रे गोटे घरे बसते मझेरे मझे ताली मारुले नाचुले चित्कार करुले गोटे दिन पाश्चात्य शिष्य पाखे ठिया होता सी देखला
ଇଏ ଗୋଟେ ସନ୍ନ୍ୟାସୀ, ଭାରତ ବର୍ଷର ସନ୍ନ୍ୟାସୀ। ଯେତେବେଳେ ଭାରତବର୍ଷର କଥା କିଛି ଆସୁଛି, ଇଏ ତାଳି ମାରୁଛନ୍ତି। ଭାରତର ମାଟି, ପାଣି, ପବନ, ଯାହା ଯେତେବେଳେ ଚର୍ଚ୍ଚାରେ ଆସୁଛି, ଆତ୍ମହରା ହେଉଛନ୍ତି, ଆନନ୍ଦରେ ତାଳି ମାରିକି ନାଚୁଛନ୍ତି। ଏ ଲୋକଟି ସାହସ କରି ପଚାରିଲା, ପାଶ୍ଚାତ୍ୟ ଲୋକ ତ ୟୁରୋପିଆନ, ପଚାରିଲା, ମୁଁ ଶୁଣିଛି ଭାରତୀୟ ସନ୍ନ୍ୟାସୀଙ୍କର ଆସକ୍ତି ନଥାଏ, କାମନା ନଥାଏ। ଆପଣ ଜଣେ ସନ୍ନ୍ୟାସୀ ହେଇକି ନିଜ ମାଟି ପାଇଁ, ନିଜ ଜାତି ପାଇଁ, ନିଜ ସଂସ୍କୃତି ପାଇଁ, ନିଜର ଧର୍ମ ପାଇଁ ଏତେ ଆନନ୍ଦ ଲାଭ କରୁଛନ୍ତି କାହିଁକି? ସନ୍ନ୍ୟାସୀ ହସିଦେଲେ। ସେ କହିଲେ, ଯିଏ ତା ମାଆକୁ ଭଲ ପାଇପାରିନି ସେ ତା ମାଉସୀକି ଭଲ ପାଇପାରିବ ନାହିଁ, ଯିଏ ତା ମାଉସୀକି ଭଲ ପାଇନି ସେ ତା ଗାଁକୁ ଭଲ ପାଇପାରିବ ନାହିଁ, ଯିଏ ତା ଗାଁକୁ ଭଲ ପାଇନି ସେ ତା ଜିଲ୍ଲା, ସେ ରାଜ୍ୟ, ସେ ତାର ଦେଶକୁ ଭଲ ପାଇପାରିବ ନାହିଁ, ଆଉ ଯିଏ ଦେଶକୁ ଭଲ ପାଇନି ସେ ବିଶ୍ୱକୁ ଭଲ ପାଇପାରିବନି, ସେ କେବେ ଭଲ ମଣିଷ ହେଇପାରିବ ନାହିଁ। ତେଣୁ ଯେଉଁମାନେ ଆପଣମାନେ ତାଳି ମାରୁଛନ୍ତି, ଆନନ୍ଦ ପାଇଁ ତାଳି ମାରନ୍ତୁ, କିଛି କହିବାର ନାହିଁ, କିନ୍ତୁ ଏଇ ଆନନ୍ଦ ପଛରେ ଥିବା କାରଣ ଅନୁଭବକୁ, ଏ କାରଣକୁ ଅନୁଭବ କରନ୍ତୁ। ଗୋଟେ ଜୋର ଏବେ କାଳେ ତାଳି ଦିଅନ୍ତୁ ଏଇ ସ୍କୁଲ ପାଇଁ। ମଣିଷ କିସ ଖୋଜିବ? ମଣିଷ କେଇଟି ଜ୍ଞାନର ଅନ୍ୱେଷଣ କରେ? ଆଉ 4 ମିନିଟ୍ କହିବି, ମୁଁ ଜାଣେ ନର୍ସରୀ ଟୁ ୟୁନିଭର୍ସିଟି ପର୍ଯ୍ୟନ୍ତ ବର୍ଷକୁ ଆମେ 85 ସଭା ଏଇ ମୁଖ୍ୟ ବକ୍ତା, ମୁଖ୍ୟ ଅତିଥି ହିସାବରେ ଦେଉଥିବା, ଆଉ ଯେତେବେଳେ ଆମେ ମଞ୍ଚକୁ ଆସିବୁ ଆଉ ଶୁଣିବାର ମାନସିକତା ଲୋକଙ୍କର ନଥାଏ, ଆଉ ଯେତେବେଳେ ଶୁଣିବାର ମାନସିକତା ନଥିବ ସେତେବେଳେ କହୁଥିବା କଥା ଗୁଡ଼ାକ ବି ମୋତେ ଭଲ ଲାଗିବନି, ଆପଣଙ୍କୁ ବି ଭଲ ଲାଗିବନି। ମନ୍ତ୍ରୀ ବଢ଼ିଆ ଗୋଟେ ଅନ୍ୱେଷଣ ଉପରେ କଥା କହିଗଲେ, ମଣିଷର ଆସ୍ଥା ଯେମିତି ହେବ ତାର ପରିପ୍ରକାଶ ସେମିତି ହେବ। ସୂର୍ଯ୍ୟ ମାଟିକୁ ଭଲ ପାଏ ବୋଲି ସକାଳେ ଜଗତକୁ ଖରା ଦେଇଦିଏ, ମେଘ ଆକାଶରେ ମାଟିକୁ ବିଶ୍ୱାସ କରେ ବୋଲି ତୁହାକୁ ତୁହା ବର୍ଷା ଜାଣିଦିଏ, ପବନ ଫୁଲକୁ, ଫୁଲ ପବନକୁ ବିଶ୍ୱାସ କରେ ବୋଲି ତା ଛାତିରେ ମହକ ନେସିଦିଏ, ଆଉ ମାଟି ମଣିଷକୁ ବିଶ୍ୱାସ କରେ ବୋଲି ତା କୋଳରେ ଜନ୍ମ ଦିଏ। ମାଟି ସିନା ମଣିଷକୁ ବିଶ୍ୱାସ କରିକି ତା କୋଳରେ ଜନ୍ମ ଦେଲା, ଆମେ କ'ଣ ମାଟିର ମଣିଷ ହେଇପାରିଲେ କି? ଏ ପ୍ରଶ୍ନର ଉତ୍ତର ଯଦି ଆମେ ଆଜି ନ ଖୋଜିବା, କେବେ ଖୋଜିବାର ଆବଶ୍ୟକତା ନାହିଁ। ବନ୍ଧୁଗଣ, ଏଇ ଯେ ମଣିଷ ମନରେ ଥିବା ଅନ୍ତରାତ୍ମାର ଜ୍ଞାନ, ଏଇ ଜ୍ଞାନଟା କ'ଣ? ଜ୍ଞାନ କ'ଣ? ଆମେ କ'ଣ ସାଧୁ? ଆମେ କ'ଣ ସନ୍ଥ? ଆମେ କ'ଣ ସନ୍ନ୍ୟାସୀ? ନାହିଁ। ଜ୍ଞାନ ସାଧୁ ସନ୍ଥ ସନ୍ନ୍ୟାସୀମାନଙ୍କ ପାଖରେ ଥାଏ ତାହା ଭାବିବା ବି ଭୁଲ, ଜ୍ଞାନ ସାଧାରଣ ମଣିଷଙ୍କ ପାଖରେ ଥାଏ। ଶ୍ରଦ୍ଧା ଯେତେବେଳେ ଆତ୍ମଶ୍ରଦ୍ଧା ହୁଏ, ମଣିଷ ମନରେ ବିଶ୍ୱାସ ତିଆରି ହୁଏ। ବିଶ୍ୱାସ ଯେତେବେଳେ ଆତ୍ମବିଶ୍ୱାସ ହୁଏ, ମଣିଷ ପାଖରେ ଗୋଟେ ଶକ୍ତି ତିଆରି ହୁଏ। ଶକ୍ତି ଯେତେବେଳେ ଆତ୍ମଶକ୍ତି ହୁଏ, ମଣିଷ ପାଖରେ ଗୋଟେ ଜ୍ଞାନ ତିଆରି ହୁଏ, ଆଉ ଜ୍ଞାନ ଯେତେବେଳେ ଆତ୍ମଜ୍ଞାନ ହୁଏ, ମଣିଷ ପାଖରେ ଦିବ୍ୟ ଜ୍ଞାନ ତିଆରି ହୁଏ, ମଣିଷ ବୁଦ୍ଧରୁ ପ୍ରବୁଦ୍ଧ ହେଇଯାଏ, ଆଉ ଅତି ସାଧାରଣ ହେଇଯାଏ। କେମିତି? ପୁରୀର ବଡ଼ ପଣ୍ଡାଙ୍କ ହାତରୁ କେବେ ଜଗନ୍ନାଥ କେତେବେଳେ ଗ୍ରହଣ କରିଥିଲେ ମୁଁ ଜାଣେ ନାହିଁ, କିନ୍ତୁ ଦାସୀ ଆବାବରେ ରାସ୍ତାରେ ଠିଆ ହେଇ କହିଲା, ଏ ନଡ଼ିଆଟା ନେ, ସେଦିନ ନେଇଯାଇଥିଲା। ମଣିଷ ଯେତେ ଶିକ୍ଷାପୂର୍ଣ୍ଣ ହେବ, ଯେତେ ଜ୍ଞାନପୂର୍ଣ୍ଣ ହେବ, ସେତେ ସାଧାରଣ ହେଇଯିବ, ସେତେ ସାଧାରଣ ହେଇଯିବ। ଏଭ୍ରିବଡି ଏକ୍ସପ୍ରେସନ୍ ଇଜ୍ କ୍ରିଏଟିଙ୍ଗ୍ ଏ ଇମ୍ପ୍ରେସନ୍ ଇନ୍ ସୋସାଇଟି। ପ୍ରତ୍ୟେକ ଲୋକର ବ୍ୟକ୍ତିଗତ ଆଚରଣ ସମାଜରେ ତାର ପରିଚୟ ସୃଷ୍ଟି କରୁଛି। ଆମେ କହିଲେ ହେବ ନାହିଁ, ସମାଜର ସିନା ଓଠ ନାହିଁ କହିପାରୁନି, ସମାଜର ଆଖି ଅଛି, ପ୍ରତ୍ୟେକ ଲୋକକୁ ସମାଜ ଭଲ କରି ଚିହ୍ନିଛି, ଭଲ କରି ମାପିଛି। ଏବେ ଜଳ ପ୍ରଦୂଷଣ ହେଉନାହିଁ, ଏବେ ମୃତ୍ତିକା ପ୍ରଦୂଷଣ ହେଉନାହିଁ, ଏବେ ଖାଦ୍ୟ ପ୍ରଦୂଷଣ ହେଉନାହିଁ, ଏବେ ପବନ ପ୍ରଦୂଷଣ ହେଉନାହିଁ। ଏବେ ପ୍ରଦୂଷଣ ହେଉଛି ଯେତେ, ମଣିଷର ମନ ପ୍ରଦୂଷଣ ହେଉଛି, ମଣିଷର ମାନସିକତା ପ୍ରଦୂଷଣ ହେଉଛି। ଯେତେବେଳେ ମଣିଷର ମନ ମାନସିକତା ପ୍ରଦୂଷଣ ହେବ, ସେତେବେଳେ ଶିକ୍ଷା ଜ୍ଞାନକୁ ଆମେ ଖୋଜିବା କେମିତି? ଜଣେ ସାଧୁଟିଏ ଥିଲା, ଏଇଟା ମୋର ଶେଷ ଗପ, ଜଣେ ସାଧୁଟିଏ ଥିଲା, ସେଦିନେ ରାତିରେ ସ୍ୱପ୍ନରେ ଗୋଟେ ମୁହଁକୁ ଦେଖିଲା। ପ୍ରତ୍ୟେକ ଦିନ ରାତ୍ରିରେ ସେଇ ମୁହଁଟିକୁ ସେ ମଣିଷଟି ସ୍ୱପ୍ନରେ ଦେଖେ, ଭାବେ ଇଏ ମୁହଁଟି କାହାର, ପ୍ରତ୍ୟେକ ରାତିରେ ଏ ମୁହଁଟି ମୋ ପାଖକୁ ଆସୁଛି। ପଚାରିଲା, ଏମିତି ଏକ ଆକୃତିର ମୁହଁକୁ କେହି ଦେଖିଛ କି? ଗାଁ ଲୋକ ମନା କଲେ, ଲୋକଟି ଖୋଜିବାକୁ ଲାଗିଲା, ସେତେବେଳେ ଦର୍ପଣ ନଥିଲା। ଖୋଜି ଖୋଜି ପୁରା ପାହାଡ଼ ପାଖରେ ଜଣେ ସାଧୁଟିଏ ଥିଲା, ସେଇଠି ପହଞ୍ଚିଲା। ପହଞ୍ଚିକି ସାଧୁ କହିଲା ଯେ ମୁଁ ରାତିରେ ପ୍ରତି ରାତିରେ ଗୋଟେ ମୁହଁକୁ ସ୍ୱପ୍ନରେ ଦେଖୁଛି,
ସେ ମୁହଁଟି କାହାର ଆପଣ ମୋତେ କହିପାରିବେ? ସାଧୁଟି କହିଲା, ମୋର ଗୋଟେ ସର୍ତ୍ତ ଅଛି, ସେ ମୁହଁଟି ମୁଁ କାହାର କହିଦେବି, କିନ୍ତୁ ତମେ ମୋତେ କେବେ ପ୍ରଶ୍ନ ପଚାରିବ ନାହିଁ, ମୁଁ ଯାହା କାମ କରିବାକୁ ଦେବି ତମେ କାମ କରିବ। ଲୋକଟି ରାଜି ହେଲା। ସାଧୁଟି ଦୁଇଟା ପଥରକୁ ସେ ଲୋକକୁ ଧରାଇ ଦେଲା, କହିଲା ଗୋଟିଏ ପଥର ସହିତ ଆଉ ଗୋଟିଏ ପଥରକୁ ତମେ ଘଷ। ଲୋକଟି ଗୋଟିଏ ପଥର ସହିତ ଆଉ ଗୋଟିଏ ପଥରକୁ ଘଷିଲା, ମାସେ ଘଷିଲା, ଦୁଇ ମାସ ଘଷିଲା, ଛଅ ମାସ ଘଷିଲା, ଉତ୍ତର ପାଇଲା ନାହିଁ। ଦିନେ ଭାବିଲା ସାଧୁ ମିଛ କହିଲେ କି, କିନ୍ତୁ ସାଧୁ ସର୍ତ୍ତ ରଖିଛନ୍ତି ପ୍ରଶ୍ନ ପଚାରିବେ ନାହିଁ। ହଠାତ୍ ଦିନେ ପଥର ଘଷୁ ଘଷୁ ଲୋକଟି ପାଇଗଲା, ରାତିରେ ସ୍ୱପ୍ନ ଦେଖୁଥିବା ମୁହଁଟିକୁ ପାଇଗଲା। ଦୌଡ଼ିଲା ସାଧୁଙ୍କ ପାଖକୁ, କହିଲା ଯେଉଁ ମୁହଁକୁ ମୁଁ ରାତିରେ ସ୍ୱପ୍ନରେ ଦେଖୁଥିଲି ସେ ମୁହଁକୁ ପାଇଯାଇଛି। ସାଧୁ କହିଲେ କେଉଁଠୁ ପାଇଲୁ? ନା ସେଇ ମୁହଁଟି ପଥର ଭିତରେ ଥିଲା। ସାଧୁ କହିଲେ ନାହିଁ ନାହିଁ, ପଥର ଭିତରେ ଥିଲା ନାହିଁ, ପଥରକୁ ତୁ ଘଷି ଘଷି ଏତେ ଚିକ୍କଣ କରିଦେଲୁ, ଏତେ ଦର୍ପଣ ଭଳି କରିଦେଲୁ, ତୋର ନିଜ ମୁହଁଟାକୁ ତୁ ଆଜି ପର୍ଯ୍ୟନ୍ତ ଦେଖିନଥିଲୁ, ତେଣୁ ଯେଉଁ ମୁହଁଟା ପଥର ଭିତରେ ଦେଖୁଛୁ ସେଇଟା ହେଉଛି ନିଜ ମୁହଁ। ମଣିଷ ଯେତେବେଳେ ନିଜେ ନିଜକୁ ଦେଖିବାକୁ ଆରମ୍ଭ କରିଛି, ସେତେବେଳେ ମଣିଷ ଆତ୍ମବିଶ୍ୱାସୀ ହେଇଛି, ଜ୍ଞାନପୂର୍ଣ୍ଣ ହେଇଛି, ଶିକ୍ଷା ସ୍ୱୀକାର କରିବାରେ ଅଛି, ଶିଖିବାରେ ନଥାଏ। ଆମେ ସବୁ ଶିକ୍ଷାକୁ ଶିଖିବାର ପଦ୍ଧତିରେ ରହିଯାଇଛୁ। ବନ୍ଧୁଗଣ, କଷ୍ଟ ହେଇଛି, ଆପଣମାନଙ୍କୁ କଷ୍ଟ ହେଇଛି, ନିହାତି କଷ୍ଟ ହେଇଛି, ପୁରା ଭାଙ୍ଗି ଯାଇଥିଲା। ଗୋଟେ ଝଡ଼ର ରାତି ପରେ ପୁଣି ଗୋଟେ ସକାଳର ସୂର୍ଯ୍ୟ ହୁଏ, ପୁଣି ସୁନେଲି କରା ବୁଣେ, ପୁଣି ସେ ମଣିଷ ମନରେ ସ୍ୱପ୍ନ ଭରେ, ପୁଣି ଚାଲିବା ଶିଖାଏ। ବନ୍ଧୁଗଣ, ମଣିଷଟେ ଏବେ ପକ୍ଷୀ ପରି ଆକାଶରେ ଉଡ଼ି ପାରିଲା, ମଣିଷଟେ ଏବେ ମାଛ ପରି ପାଣିରେ ବୁଡ଼ି ପାରିଲା, ମଣିଷଟି କେବେ ଏବେ ମଣିଷ ପରି ମାଟିରେ ଚାଲି ଶିଖିଲା ନାହିଁ। ବନ୍ଧୁଗଣ, ଆସନ୍ତୁ ସୁବର୍ଣ୍ଣ ଜୟନ୍ତୀ ପାଳନ ଅବସରରେ ଆମେ ମଣିଷ ପରି ମାଟିରେ ଚାଲି ଶିଖିବା, ନିଜ ମୁହଁକୁ ନିଜେ ଦର୍ପଣରେ ନ ଦେଖି ଭାବନାରେ ଦେଖିବା, ନିଜ ଭିତରେ ଥିବା ସତ୍ୟତାକୁ ଅନୁଭବ କରି ଉପଲବ୍ଧି କରି ଜ୍ଞାନପୂର୍ଣ୍ଣ ହେବା, ଏବଂ ଶିକ୍ଷା ଭିତରେ ଜ୍ଞାନକୁ ସମନ୍ୱୟ କରି ଏକ ସୁନ୍ଦର ଜ୍ଞାନପୂର୍ଣ୍ଣ ଭାରତ ବର୍ଷର ଯେଉଁ ଆର୍ଯ୍ୟଭୂମି, ଭାରତ ବର୍ଷର ଜ୍ଞାନର ଭଣ୍ଡାର ଯେଉଁ ପରମ୍ପରା ରହିଛି ତାକୁ ବଞ୍ଚେଇ ରଖିବା। ମୋତେ ଆପଣମାନେ ଆସି ଏଠି ଡାକିଥିବାରୁ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେଉଛି, ଆଉ ଏମିତି ପରିସ୍ଥିତିରେ ଆପଣମାନଙ୍କୁ ବିଶେଷ ଧନ୍ୟବାଦ ଦେବି ଆପଣମାନେ ମୋ କଥା ଶୁଣିଥିବାରୁ। ନମସ୍କାର। ଏଇଠି ପ୍ରତିଭା ସମ୍ମାନର ପର୍ବ, ସୁବର୍ଣ୍ଣ ଜୟନ୍ତୀ କମିଟି ଦ୍ୱାରା ଆୟୋଜିତ ଇଣ୍ଟର ସ୍କୁଲ କମ୍ପିଟିସନ ଗୁଡ଼ିକର ଫଳାଫଳ ଘୋଷଣା କରୁଛି। ସେ ପିଲାମାନେ ଅଫିସରୁ ସେମାନଙ୍କର ପ୍ରାଇଜ୍ ନେଇଯିବେ। ଜସ୍ମିନ ଘୋଷାଲ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ବିଷ୍ଣୁପୁର, ତପସ୍ୱିନୀ ପଲେଇ ବେଳାବିହାର ନୋଡାଲ ହାଇସ୍କୁଲ ରୁପକଣ୍ଡ, ମୋନାଲିସା ମାଝୀ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ୟୁଏନ୍ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଆରୁଆବାଡ, ଦୀପ୍ତିଲିସା ଖିଲାର ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ବିଷ୍ଣୁପୁର, ପଦ୍ମଲୋଚନ ବେହେରା ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଅଭଣା, ସୌମ୍ୟାଶ୍ରୀ ଆଚାର୍ଯ୍ୟ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ବିଷ୍ଣୁପୁର, ସ୍ୱାତି ସ୍ୱପ୍ନା ସାହୁ ୟୁଏନ୍ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଆରୁଆବାଡ, ରୀତାରାଣୀ ସେଠି ଦାମୋଦର ହାଇସ୍କୁଲ ଥାଲସଡ଼ା, ତନୁଶ୍ରୀ ବିଶ୍ୱାଳ ବେଳାବିହାର ହାଇସ୍କୁଲ ରୁପକଣ୍ଡ, ରଜତ କୁମାର ବେହେରା ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ବିଷ୍ଣୁପୁର, ଶୁଭଦତ୍ତା ନାୟକ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଅଭଣା, ରୁଦ୍ରମାଧବ ପ୍ରଧାନ ୟୁଏନ୍ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଆରୁଆବାଡ, ରଶ୍ମିତା ମହାନ୍ତି ବେଳାବିହାର ନୋଡାଲ ହାଇସ୍କୁଲ ରୁପକଣ୍ଡ, ହରପ୍ରିୟା ମାଝୀ ୟୁଏନ୍ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଆରୁଆବାଡ, ଜ୍ୟୋତିପ୍ରକାଶ ଜେନା ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଅଭଣା, ବିଶ୍ୱବିଜୟୀ ଦାସ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ବିଷ୍ଣୁପୁର, ଶୁଭମ ପାଣିଗ୍ରାହୀ ପଞ୍ଚାୟତ ହାଇସ୍କୁଲ କୋଚିଆକୋଇଲି, ଚିରଞ୍ଜୀବ ଅଗସ୍ତି ୟୁଏନ୍ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଆରୁଆବାଡ, ଏବଂ ସିନିୟର ବିଭାଗରେ ସତ୍ୟପ୍ରକାଶ ପଣ୍ଡା ବେଳାବିହାର ହାଇସ୍କୁଲ ରୁପକଣ୍ଡ, ଆଞ୍ଚଲ ଅଗସ୍ତି ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ବିଷ୍ଣୁପୁର, ଚନ୍ଦନ ବେହେରା ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ବିଷ୍ଣୁପୁର, ପଙ୍କଜ କୁମାର ନନ୍ଦ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ବିଷ୍ଣୁପୁର, ତନୁଶ୍ରୀ ପଣ୍ଡା ପଞ୍ଚାୟତ ହାଇସ୍କୁଲ କୋଚିଆକୋଇଲି, ଜ୍ୟୋତିପ୍ରଜ୍ଞା ଦାସ ବେଳାବିହାର ନୋଡାଲ ହାଇସ୍କୁଲ ରୁପକଣ୍ଡ, ତ୍ରିଷା ପଣ୍ଡା ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ବିଷ୍ଣୁପୁର, ପ୍ରିୟାନୀ ପଣ୍ଡା ବେଳାବିହାର ନୋଡାଲ ହାଇସ୍କୁଲ ରୁପକଣ୍ଡ, ଜ୍ୟୋତ୍ସ୍ନାରାଣୀ ପୁଷ୍ଟି ପଞ୍ଚାୟତ ହାଇସ୍କୁଲ କୋଚିଆକୋଇଲି, ପି ଜ୍ୟୋତିକା ଧାନୀ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଅଭଣା, ଅବିନାଶ ଅଗସ୍ତି ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ବିଷ୍ଣୁପୁର, ନିଖିଲ କୁମାର ଜେନା ବେଳାବିହାର ହାଇସ୍କୁଲ ରୁପକଣ୍ଡ, ରଶ୍ମିରେଖା ପାଣିଗ୍ରାହୀ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ବିଷ୍ଣୁପୁର, ଶୁଭଶ୍ରୀ ପଣ୍ଡା ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଅଭଣା, ଲକ୍ଷ୍ମୀପ୍ରିୟା ପଣ୍ଡା ବେଳାବିହାର ନୋଡାଲ ହାଇସ୍କୁଲ ରୁପକଣ୍ଡ। ସମୟ ଉଛୁର ହେଲାଣି। ଆମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମହୋଦୟ ସମ୍ମାନିତ ଅତିଥି ଭାବରେ ଆମ ଗହଣରେ ଉପସ୍ଥିତ ଅଛନ୍ତି, ଯିଏ ପ୍ରତିଟି ରଜକଣାର କାନରେ କହିଛନ୍ତି ଉତ୍ତିଷ୍ଠିତ ଜାଗ୍ରତର କଥା। ସମୟ ଅଭାବରୁ ତାଙ୍କୁ ଏ ମଞ୍ଚରେ ନିଜର ଉଦ୍ବୋଧନ ରଖିବା ପାଇଁ ସମୟ ମିଳିପାରିନାହିଁ, ସେଥିପାଇଁ ମୁଁ କ୍ଷମା ପ୍ରାର୍ଥନା କରୁଛି। ପରବର୍ତ୍ତୀ ପର୍ଯ୍ୟାୟରେ ଆମ ଗହଣରେ ଉପସ୍ଥିତ ଅଛନ୍ତି ଏମାଟିର ସୁନା ପୁଅ ତୁମେ ଅଲିନଟୁ ଗୋଟି ଖେଳ ପରେ ଲେଖିଦେଲ ଏମାଟିର ସ୍ୱର୍ଣ୍ଣ ଇତିହାସ
ନିଜ ସୁବର୍ଣ୍ଣ ହସ୍ତାକ୍ଷରେ। ଏମାଟିର ସୁନା ପୁଅ ଜଣେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଏବଂ ଭିଟାମାଟିର ଗଳ୍ପ ଓ ସମ୍ପର୍କର ସେତୁ ଦୁଇଟି ପ୍ରବନ୍ଧର ଦୁଇଟି ବା ଉପନ୍ୟାସ ବା ପ୍ରବନ୍ଧର ମୁଖ୍ୟ ରଚୟିତା ଆମମାନଙ୍କର ଏହି ସୁବର୍ଣ୍ଣ ଜୟନ୍ତୀ କମିଟିର ମୁଖ୍ୟ ସ୍ମରଣୀକାର ଯିଏ ହେଉଛନ୍ତି ମୁଖ୍ୟ ସମ୍ପାଦକ ଏବଂ ଏ ମଞ୍ଚର ମୁଖ୍ୟ ଆକର୍ଷଣ ତଥା ସଭାପତି ମହୋଦୟ ନିବେଦନ କରିବି ସେ ତାଙ୍କର ଉଦ୍ବୋଧନ ସଂକ୍ଷିପ୍ତରେ ରଖିବେ। ମାନ୍ୟବର ବିଧାୟକ ମହୋଦୟ, ଉପସ୍ଥିତ ମୁଖ୍ୟ ବକ୍ତା, ସମ୍ମାନିତ ବକ୍ତା ତଥା ସରପଞ୍ଚ ମହୋଦୟ ଏବଂ ପ୍ରଧାନ ଶିକ୍ଷକ, ମୁଁ ଯେ ସୁବର୍ଣ୍ଣ ଜୟନ୍ତୀ ସହିତ ଦୁଇ ବର୍ଷ କାଳ ଜଡ଼ିତ, ସୁବର୍ଣ୍ଣ ଜୟନ୍ତୀର ପ୍ରାରମ୍ଭରୁ ଅଦ୍ୟାବଧି ଜଡ଼ିତ ଅଛି, ଯେ ମୋର ଗୋଟେ ଲକ୍ଷ୍ୟ ଥିଲା ସୁବର୍ଣ୍ଣ ଜୟନ୍ତୀ କେମିତି ଖୁବ୍ ଅତି ସୁନ୍ଦର ଭାବରେ ସମ୍ପୂର୍ଣ୍ଣ ହେବ, ଏ ଅଞ୍ଚଳରେ ଏକ ଉଦାହରଣ ସୃଷ୍ଟି କରିବ, ପ୍ରତ୍ୟେକ ବ୍ୟକ୍ତିଙ୍କ ପାଖରେ ଗୋଟେ ଅମର ଇତିହାସ ହୋଇକି ରହିଯିବ ଚିରଦିନ ପାଇଁ। ଏ ଗାଁର ପାଣି ପବନ, ଏ ଗାଁର ପ୍ରତ୍ୟେକ ବ୍ୟକ୍ତିଙ୍କ ହୃଦୟରେ ଏ ସୁବର୍ଣ୍ଣ ଜୟନ୍ତୀର ଛାପ ରହିଯିବ। ମୁଁ ଚାହେଁ ମୋ ଗାଁ ମାଟି ଏ ବିଷ୍ଣୁପୁର ମହାନ, ଆର ପରମ୍ପରା ମହାନ, ଏଠି ଦେବତା କଥା କହନ୍ତି, ଏଠି ପ୍ରତ୍ୟେକ କ୍ଷେତ୍ରରେ ଦେବତା ଭକ୍ତର ମନବାଂଛା ପୂର୍ଣ୍ଣ କରନ୍ତି। 1971 ଯେତେବେଳେ ସ୍କୁଲ ଖୋଲାଗଲା, 24 ବର୍ଷ ସ୍ୱାଧୀନତାରେ ବିତିଗଲେ ସୁଦ୍ଧା ବି ସ୍କୁଲରେ ହାଇସ୍କୁଲଟିଏ ନଥିଲା, ପାଖ ଆଖ ଗାଁରୁ ଯାଇ ପିଲାମାନେ ପାଠ ପଢ଼ୁଥିଲେ, ପାଠ ଝିଅମାନେ ପ୍ରାୟ ପାଠରେ ଡୋରି ବାନ୍ଧି ଦେଉଥିଲେ ଏମ୍ ସ୍କୁଲର। ଏଇ ଯେଉଁ ଆମର ଯେତେ ପରିଶ୍ରମ କରିଛନ୍ତି, ଆମର ସେତେବେଳେ କେତେ ଚାକିରିଆ ମାତ୍ର 100 ଟଙ୍କା ଦରମାରେ 10 ଟଙ୍କା ଦେଇ ପ୍ରତି ମାସ 7 ବର୍ଷ କାଳ ଶିକ୍ଷକମାନଙ୍କୁ ଦରମା ଦେଇ ଏ ସ୍କୁଲଟି ତିଆରି କରିଛନ୍ତି, ତାଙ୍କ ପାଖରେ ଆମେ ଋଣୀ। ଆଉ ଏ ଅଞ୍ଚଳର ସୁନାମ ଧନ୍ୟ ଯେ ଆମର ଭଗବାନ ଦାସ ଜଣେ ସୁଯୋଗ୍ୟ ଛାତ୍ର, ସେ ଆମ ସ୍କୁଲକୁ ଏବେ 50,000 ଟଙ୍କା ଦେବେ ବୋଲି ଘୋଷଣା କରିଛନ୍ତି। ତାଙ୍କୁ ମଞ୍ଚ ଉପରକୁ ମୁଁ ଡାକୁଛି, ସେ ଆସନ୍ତୁ, ଦେଇଯାଆନ୍ତୁ ସ୍କୁଲର ପିଲାମାନଙ୍କର ସ୍କଲାରସିପ୍ ପାଇଁ। ସେ 50,000 ଟଙ୍କାର ଚେକ୍ ଗୋଟେ ଏବେ ସେ ଦେବେ। ଆଉ ସ୍କୁଲର ସୁନାମ ଆମର ହେଉଛି କର୍ତ୍ତବ୍ୟ। ଯେମିତି ବାପା ମାଆର ଋଣ ଆମେ ଶୁଝିପାରିବା ନାହିଁ, ଠିକ୍ ସେମିତି ଆମେ ବିଦ୍ୟାଳୟର ଋଣ ଶୁଝିପାରିବା ନାହିଁ। ଯେତେ ପରିଶ୍ରମ କଲେ ସୁଦ୍ଧା ବି ତା'ର ଋଣ ଯୁଗ ଯୁଗ ପର୍ଯ୍ୟନ୍ତ, ଆମ ମଲା ପର୍ଯ୍ୟନ୍ତ ସେ ଋଣ ଆମ ସାଥିରେ ଚାଲିଥିବ। ଆସନ୍ତୁ ସବେ ମିଶିବା, ଏକତ୍ରିତ ହେବା, ଏ ସୁବର୍ଣ୍ଣ ଜୟନ୍ତୀ ଉତ୍ସବକୁ ଯେମିତି ଆମେ ପାଳନ କଲେ ସେମିତି ଏ କ୍ଷେତ୍ରରେ ସ୍କୁଲର ସୁନାମ କ୍ଷେତ୍ରରେ ଆମେ ଆଗେଇ ଯିବା। ସ୍କୁଲର ପ୍ରତ୍ୟେକ ପାଣି ପବନ ସହିତ ଜଡ଼ିତ ହେବା ଏବଂ ଏହାର ସୁନାମ ରଖିବା ପାଇଁ ଆଗଭର ହେବା। ମୁଁ ଆଉ ବେଶୀ କହୁନି, ମୁଁ ଭଗବାନ ଦାସଙ୍କ ଅଧିକାରୀଙ୍କୁ ନିବେଦନ କରୁଛି, ସେ ଆସନ୍ତୁ ମଞ୍ଚ ଉପରକୁ, ଯେ ତାଙ୍କର 50,000 ଟଙ୍କା ଦେବା ପାଇଁ ସେ ଇଚ୍ଛୁକ ଅଛନ୍ତି, ସେ ଦେଇଯାଆନ୍ତୁ। ସମୟ ବହୁତ କମ୍, ସମସ୍ତେ ବ୍ୟସ୍ତ ହେଲେଣି, ତେଣୁ ମୁଁ 2 ପଦ 2 ମିନିଟ୍ କହି ମୋର ବକ୍ତବ୍ୟ ଶେଷ କରି ରଖୁଛି। ଏଠାରେ ଉପସ୍ଥିତ ମୋର ସମସ୍ତ ଗୁରୁଜନ ସମସ୍ତଙ୍କୁ ମୋର ପ୍ରଣାମ ଜଣାଉଛି, ମା ଭଉଣୀମାନଙ୍କୁ ମୋର
ବିନମ୍ର ଶ୍ରଦ୍ଧାଞ୍ଜଳି ଜଣାଉଛି। ଆଜି ଆମେ ଯେଉଁ ବିଦ୍ୟାଳୟରେ ସୁବର୍ଣ୍ଣ ଜୟନ୍ତୀ ପାଳନ କରୁଅଛୁ, ତାହା ଆଜି ଆମ୍ଭ ପୂର୍ବପିଢ଼ିମାନଙ୍କର ଅଦମ୍ୟ ପ୍ରଚେଷ୍ଟା ତଥା ନିଜ ଗାଁ ପ୍ରତି ଥିବା ଆନ୍ତରିକତାର ପ୍ରତିଫଳନ। ଦିନେ ଏଇ ଗାଁ ଗୁଠୁଣାପଦାବ ନାମରେ ଥିଲା, ଜନମାନବ ଶୂନ୍ୟ ଅନ୍ଧକାର ଜଙ୍ଗଲମୟ ଥିଲା। ଆମ ବିଷ୍ଣୁପୁରର ଆରାଧ୍ୟ ଦେବତା ରାଧା ଗୋପୀନାଥଙ୍କ ଆଶୀର୍ବାଦରେ ଏହା ଆଜି ଆଲୋକମୟ ହୋଇପାରିଛି, ତାହା କହିଲେ ଅତ୍ୟୁକ୍ତି ହେବ ନାହିଁ। ଏ ଜଙ୍ଗଲ ଭରା ଥିବା ଏହି ପଦାରେ ପ୍ରଥମ ଡିବିରି ଆଲୁଅ ଜଳିଥିଲା, ଯେଉଁ ଡିବିରି ଆଲୁଅଟି ଆମ୍ଭର ପୂଜ୍ୟ ପିତା ସ୍ୱର୍ଗତ କୃଷ୍ଣଚନ୍ଦ୍ର ଦାସ ଅଧିକାରୀ, ଯାହାର କରକମରେ ଏଠାରେ ପ୍ରଥମେ ରାଜମିଳନ ହେବାର ମୂଳଦୁଆ ସ୍ଥାପନ ହୋଇଥିଲା, ତାପରେ ଅନ୍ଧକାରମୟ ପରିବେଶକୁ ରୁଦ୍ଧିବନ୍ତ କରିବାକୁ ଏଠାରେ ପ୍ରଥମେ ଏମ୍ ସ୍କୁଲଟିଏ ସ୍ଥାପନ କରିବାର ଚିନ୍ତା କରିଥିଲେ। ତାଙ୍କର ସଂଗାତ ସ୍ୱର୍ଗତ ତ୍ରିଲୋଚନ ପାଣିଗ୍ରାହୀଙ୍କ ସହିତ ଅନ୍ୟମାନେ ତାଙ୍କର ସମବୟସ୍କ ଗ୍ରାମର ମୁରବୀମାନଙ୍କୁ ନେଇ ତାଙ୍କର ପରାମର୍ଶ କ୍ରମେ ଏଠାରେ ଗୋଟିଏ ଏମ୍ ସ୍କୁଲ ସ୍ଥାପନ କରିଥିଲେ। ସେହି ସ୍ଥାନରେ ଆଜି ହାଇସ୍କୁଲ, କଲେଜ, ଡାକ୍ତରଖାନା ଏବଂ ସବୁକିଛି ଗଢ଼ି ଉଠିଛି। ଦିନେ ଜଳାଇଥିବା ଦୀପଟିଏ, ଆଲୁଅଟିଏ ଆଜି ମର୍କ୍ୟୁରି ନିଅଲ ଲାଇଟ୍ରେ ପରିବର୍ତ୍ତିତ ହୋଇଉଠିଛି। ସମସ୍ତଙ୍କର ଅଦମ୍ୟ ଅବିରତ ପ୍ରଚେଷ୍ଟା ହିଁ ଆଜି ଆମକୁ ଏହି ସ୍ଥାନରେ ପହଞ୍ଚାଇ ପାରିଛି। ସେହି ମହାନ ଆତ୍ମା କୃଷ୍ଣଚନ୍ଦ୍ର ଦାସ ଅଧିକାରୀଙ୍କ ନାମରେ ମୁଁ ତାଙ୍କ ପୁତ୍ର ଭଗବାନ ଚନ୍ଦ୍ର ଦାସ ଆଜି ଏହି ବିଷ୍ଣୁପୁର ଉଚ୍ଚ ବିଦ୍ୟାଳୟର ପାଇଁ 50,000 ଟଙ୍କା ମୁଁ ଆମର ପ୍ରଧାନ ଶିକ୍ଷକଙ୍କ ହାତରେ ଦେବି, ଯାହାର ସୁଧରେ ସେ ପ୍ରତିବର୍ଷ ଗରିବ ମେଧାବୀ ଛାତ୍ରଙ୍କୁ ବାର୍ଷିକ ଉତ୍ସବରେ ପୁରସ୍କୃତ କରିବେ। ଏହି ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କୁ ମୋର ଅନୁରୋଧ, ମୋ ଠାରୁ ଚେକ୍ଟି ସେ ଗ୍ରହଣ କରିବେ। ସମସ୍ତଙ୍କର ଅପେକ୍ଷାର ଅନ୍ତ ଘଟେଇ ଏବେ ଉଦ୍ଯାପନ ହେବାକୁ ଯାଉଛି ସୁବର୍ଣ୍ଣ ଜୟନ୍ତୀ ସମାରୋହର ଦ୍ୱିତୀୟ ଦିବସର ଦ୍ୱିତୀୟ ବିଭାଗର କାର୍ଯ୍ୟ, ଏବଂ ମଞ୍ଚାସୀନ ସମସ୍ତ ଅତିଥିମାନଙ୍କୁ ଧନ୍ୟବାଦ ଅର୍ପଣ କରିବା ପାଇଁ ପୁରାତନ ଛାତ୍ର ସଂସଦର ଜଣେ ବରିଷ୍ଠ ସଦସ୍ୟ, ମୁଖ୍ୟ ଚିକିତ୍ସାଧିକାରୀ ଆୟୁଷ ନିର୍ଦ୍ଦେଶାଳୟ ଓଡ଼ିଶା, କାର୍ଯ୍ୟରତ ଅଧିକାରୀ ଶ୍ରୀଯୁକ୍ତ ଅଜୟ କୁମାର ପଣ୍ଡା ମହୋଦୟଙ୍କୁ ମୁଁ ମଞ୍ଚ ଉପରକୁ ଆହ୍ୱାନ କରୁଛି। ଜୟ ଜଗନ୍ନାଥ। ମୁଁ ବର୍ତ୍ତମାନ କାର୍ଯ୍ୟରତ ନୁହଁ, ଅବସରପ୍ରାପ୍ତ, ଭୁଲରେ ସେ କାର୍ଯ୍ୟରତ ବୋଲି କହିଲା। ଯାହା ବି ହେଉ, ଆଜିର ଏହି ଉତ୍ସବର ଧନ୍ୟବାଦ ପର୍ବରେ ମୋତେ ସୁଯୋଗ ମିଳିଥିବାରୁ ମୁଁ ସମସ୍ତଙ୍କୁ ମୋର ପ୍ରଣାମ ଜଣାଉଛି, କୃତଜ୍ଞତା ଜଣାଉଛି, ଧନ୍ୟବାଦ ଜଣାଉଛି। ଏବଂ ଏ ଧନ୍ୟବାଦ ପର୍ବରେ ଅଳ୍ପ ସମୟ ଭିତରେ, ଗୋଟିଏ ମିନିଟ୍ ଭିତରେ ମୁଁ ମୋର ବକ୍ତବ୍ୟ ଶେଷ କରିବାକୁ ଯାଉଛି, କାରଣ ଆପଣମାନେ ସମସ୍ତେ ଅସୀମା ପଣ୍ଡାର କାର୍ଯ୍ୟକ୍ରମ ପାଇଁ ବ୍ୟସ୍ତ। ଏବଂ ଆଜି ମୁଁ ପ୍ରଥମେ ଆମ ଇଏ ଗ୍ରାମର ଇଷ୍ଟଦେବ ଶ୍ରୀ ଶ୍ରୀ ରାଧା ଗୋପୀନାଥଜୀଉ, ଶ୍ରୀ କପିଳେଶ୍ୱର ଦେବ, ସମେଶ୍ୱର ଦେବ, ପ୍ରଭୁ ହନୁମାନ ଏବଂ ଅନ୍ୟ ସମସ୍ତ ଦେବାଦେବୀଙ୍କୁ ମୋର ପ୍ରଣାମ ଜଣାଇ ଧନ୍ୟବାଦ ପର୍ବକୁ ଆରମ୍ଭ କରୁଛି। ଏବଂ ଆଜି ଏଇ
ମଞ୍ଚରେ ମଞ୍ଚାସୀନ ଆମର ମୁଖ୍ୟ ଅତିଥି ଡକ୍ଟର ଅରୁଣ କୁମାର ସାହୁ, ଯିଏକି ବର୍ତ୍ତମାନ ଆମର ମଞ୍ଚ ତ୍ୟାଗ କରି ଚାଲିଯାଇଛନ୍ତି, ତାଙ୍କୁ ଧନ୍ୟବାଦ ଦେବି। ଏବଂ ଆମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ସପନ କୁମାର ଦେ, ଯିଏକି ତାଙ୍କର ଏ ତିନି ଦିନ ସମୟ ଦ୍ୱିତୀୟ ଦିନ ସମାପ୍ତ ହେବାକୁ ଯାଉଛି ଏବଂ ତୃତୀୟ ଦିନ ମଧ୍ୟ ସେ ପ୍ରଧାନ ଶିକ୍ଷକ ଭାବରେ ଏ କାର୍ଯ୍ୟ ପରିଚାଳନା କରିବେ, ତାଙ୍କୁ ମୁଁ ଆମର ସୁବର୍ଣ୍ଣ ଜୟନ୍ତୀ କମିଟି ତରଫରୁ ଧନ୍ୟବାଦ ଜଣାଉଛି। ଏବଂ ଆମର ମାନ୍ୟବର ବିଧାୟକ ସ୍ୱର ଶ୍ରୀଯୁକ୍ତ ପରଶୁରାମ ଧଡ଼ା, ଯିଏକି ଆମ ସହିତ ଓତପ୍ରୋତ ଭାବେ ଜଡ଼ିତ, ଏ ବିଦ୍ୟାଳୟର ଉନ୍ନତି ପାଇଁ ସତତ ଚେଷ୍ଟିତ, ସେ ଆମ ସହିତ ଦୁଇ ଦିନ ହେଲା ଦୀର୍ଘ ସମୟ ଧରି ଉପସ୍ଥିତ ରହିଛନ୍ତି, ତାଙ୍କୁ ମୁଁ ଏ ସୁବର୍ଣ୍ଣ ଜୟନ୍ତୀ କମିଟି ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଜଣାଇବି, କୃତଜ୍ଞତା ଜଣାଇବି। କାରଣ ସେ ତାଙ୍କର ବହୁମୂଲ୍ୟ ସମୟ ନଷ୍ଟ କରି ଆମ ପାଖରେ ସମୟ ଦେଇଛନ୍ତି। ତାପରେ ମୁଁ ଧନ୍ୟବାଦ ଜଣାଇବି ଆଜିକାର ମୁଖ୍ୟ ବକ୍ତା, ସମ୍ମାନିତ ବକ୍ତା ଶ୍ରୀଯୁକ୍ତ ପ୍ରଶାନ୍ତ କିଶୋର ଦାସ, ଏବଂ ଆମର ଆଉ ଜଣେ ଆମର ଶରତ କୁମାର ମହାନ୍ତି, ଯିଏ ତାଙ୍କର ବହୁମୂଲ୍ୟ ସମୟ ନଷ୍ଟ କରି ଆମକୁ ଦିଗ୍ଦର୍ଶନ ଦେଇଛନ୍ତି। ଏବଂ ମୋର ଇଏ ମଞ୍ଚର ସଭାପତି, ମୋର ପ୍ରିୟ ସାଙ୍ଗ ଶ୍ରୀଯୁକ୍ତ ମହେଶ୍ୱର ମହାରଣା, ତାଙ୍କୁ ମଧ୍ୟ ମୁଁ ମୋ ଅନ୍ତରର ସାଧୁବାଦ କୃତଜ୍ଞତା ଜଣାଇବି। କାରଣ ସେ ତାଙ୍କର ସେଇ ସରଳ ଜୀବନଯାପନ ଭିତରେ ଦୀର୍ଘ 2 ବର୍ଷ ଧରି ଏ ଅନୁଷ୍ଠାନ ଗଢ଼ିବା ପାଇଁ, ସୁବର୍ଣ୍ଣ ଜୟନ୍ତୀକୁ ସଫଳ କରିବା ପାଇଁ ତାଙ୍କର ରକ୍ତ ନିଗାଡ଼ି ଦେଇଛନ୍ତି, ଗୋଟିଏ ସୁନ୍ଦର ମାଗାଜିନ୍ ମଧ୍ୟ ତିଆରି କରିବାରେ ସକ୍ଷମ ହୋଇଛନ୍ତି। ଯଦିଓ ସେଥିରେ ଶିଳ୍ପୀ ଅନେକ, କିନ୍ତୁ ସେ ସମସ୍ତ ଶିଳ୍ପୀକୁ ନେଇ ଯେଉଁ ସ୍ୱପ୍ନ ଦେଖିଥିଲେ ସେ ସ୍ୱପ୍ନ ଆଜି ସାକାର ହୋଇଛି। ଏବଂ ଆପଣମାନେ ସମସ୍ତେ ସମସ୍ତଙ୍କର ଯେଉଁ ଲେଖନୀ ଲେଖା ଦେଇଛନ୍ତି ତାକୁ ସେଥିରେ ସ୍ଥାନିତ କରାଯାଇଛି, ତେଣୁ ସେଥିପାଇଁ ମୁଁ ମଧ୍ୟ ତାଙ୍କୁ ଧନ୍ୟବାଦ ଦେବି। ଏବଂ ବିଶେଷ ଭାବରେ ଧନ୍ୟବାଦ ଦେବି ଆପଣମାନଙ୍କୁ, ଯେଉଁମାନେ କି ମୋର ସମସ୍ତ ଗୁରୁଜନମାନେ ଆଗରେ ବସିଛନ୍ତି, ମୋର ସାଙ୍ଗ ସାଥି, ଇଏ ସଭାରେ ଉପସ୍ଥିତ ଥିବା ଇଏ ଗ୍ରାମର ସମସ୍ତ ଜନସାଧାରଣ, ଛାତ୍ରଛାତ୍ରୀ କିମ୍ବା ବାହାରୁ ଆସିଥିବା ଆମର ଦର୍ଶକ ସମସ୍ତଙ୍କୁ ମୁଁ ଅନ୍ତରର କୃତଜ୍ଞତା ଜଣାଉଛି, ଧନ୍ୟବାଦ ଜଣାଉଛି, ପ୍ରଣାମ ଜଣାଉଛି। ଏବଂ ଆଜିର ଏହି ସଭାରେ ମୁଁ ମୋର ଧନ୍ୟବାଦ ପର୍ବ ଶେଷ କରୁଛି। ଜୟ ହିନ୍ଦ। ବର୍ତ୍ତମାନ ଆମର ସଭା ସାଙ୍ଗ ହେଲା।
कामा कारवा my palms. Play with me like cats and a string. You don't understand the pain it brings. You don't ever wanna give me wings. You don't ever wanna set me free. You know I'm addicted to you, and it's twisted, you've been gifted with the evil voodoo. Got me coming back for more, even when I've been screwed. Dolls full of pins, pierce my heart straight through. I got issues in my head, I like you in my bed, but you keep me on red. Oh, everything is like a test. I better not text or I'll come off desperate. But if I lay down and I play dead and I stay dead, baby, you'll get sick of being the monster out of my head.
हेलो प्यार के लिए जान दी थी, मैं उस टाइप का नहीं हूँ। लेकिन मैं जूलियट हूँ, मुझसे प्यार करोगे तो जरूर मरोगे। I just want flirtationship। घर से थे चले तो ये बात हो गई,
Hello, shake, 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 shake. Hello, shake, shake. Hello, shake. Hello, shake, shake. Hello, check, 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 check. Hello, hello. Check, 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 check. Hello, hello, check, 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 check. Hello. Hello, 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 hello. Hello, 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 check, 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 check. Hello, check, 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 check. Hello, hello, hello. Check, check, check. Hello, hello. Check, check. Hello, hello. Hello, check. Hello, hello, hello. Check, check, check. Hello, check, check. Hello, hello. Check, check, hello, hello. Check, check, hello, hello. Check, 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 hello, hello. Hello, check, hello. Hello, check, hello.
Hello. Hello. Hello. Namaskar. Etike awaz asila. Eta golden jubilee to. Pakka. काय रागो नहीं टिके जोर से हवा दरकार नमस्कार माने आत्मा शांति या को ही कहा जाए आओ थारे टिके नमस्कार तबे विष्णुपुर हाई स्कूल रो गोल्डन जुबली कार्यक्रम समस्त इतनी समय धरी वेट करे छंदी कहाँ पाई मौते के ही भूल पाऊँ ना आंटी नहीं भाई की बेजती मोर एठी मु चालीली पुना भाई कोई भी पुना भाई जल्दी गाड़ी भर कर मु चालीली मु मते कुहाई थिला कि जहां पे भीड़ इकट्ठे होती है उसको जुनूस कहते हैं जहां पे भीड़ इकट्ठे होती है उसको जुनूस कहते हैं लेकिन यहां पे आके पता चला कि विष्णुपुर हाई स्कूल में जहां पे हर एक स्टूडेंट एक साथ मिलते हैं ना उसे महफिल कहते हैं भाई क्या बात है सुकून मिल रहा है यहाँ पे आके तेरे को सुकून क्या कहते हैं दैट इज एक लाइन पे अगर मैं ताली मांगू तो बच्चे लोग सिटी से मुझे आराम दिलाते हैं और मुझे बहुत सारे एनर्जी देते हैं कमान एक बार सिटी हो जाए प्लीज किसने सिटी मारे ओहो एंड फर्स्ट ऑफ ऑल आई लाइक टू थैंक टू The headmaster of your school, Shri Safal Kumar Desh sir. Bohut bohut dhanyabad. Namaskar madhya. Apanaku. Apanakara prajastare. Apanakara sahajyogre. Ebhali ka karjakram asichi. Ebang tasthaita. The alumni group of this Vishnupur High School. President Bhopal Chandra Panda sir. Saan ka pante ke jodha tike taali hai badarka. Sir, apanaku madhya bohut bohut dhanyabad. ଆପଣଙ୍କର ସହଯୋଗରେ ଆପଣଙ୍କର ପ୍ରଚେଷ୍ଟାରେ ଏଭଳି ଏକ କାର୍ଯ୍ୟକ୍ରମ ହୋଇଛି ଭାଇ ଟିକେ ଭଲ୍ୟୁମ୍ ଟିକେ ବଢ଼େଇବେ ଆଣ୍ଡ ତା ସହିତ ଏଇ ସ୍କୁଲର ଯେତେ ସବୁ ଗୁରୁଜୀ ଅଛନ୍ତି ଗୁରୁମା ଅଛନ୍ତି ଆପଣମାନଙ୍କୁ ମଧ୍ୟ ଗୋଟିଏ ପ୍ରାପ୍ତ ବୟସ୍କ ତ କହିବିନି ଗୋଟିଏ ଆଙ୍କର ତରଫରୁ ଆପଣଙ୍କୁ ବହୁତ ବହୁତ ନମସ୍କାର ନିଜ ସାର୍ ମ୍ୟାମ୍ଙ୍କ ପାଇଁ ଟିକେ ଜୋଦା ଟିକେ ତାଳି ହେବା ଦରକାର ଷ୍ଟୁଡେଣ୍ଟସ୍ ଆକ୍ଚୁଆଲି ତମକୁ ଦେଖିଲା ପରେ ନା ସିରିୟସ୍ଲି ମୁଁ ପୁରା ଫ୍ଲାସବ୍ୟାକ୍ ଯାଉଛି ମୁଁ ମୋ ସେ ଦିନକୁ ମନେ ପକେଇ ଦେଉଛି ଏ ଲାଇଫ୍ ନା ବିଲକୁଲ ମୋତେ ମଜା ଆସୁନି ମୋତେ ପୁଣି ଥରେ ଷ୍ଟୁଡେଣ୍ଟ ହବାର ଅଛି ଆପଣଙ୍କ ମାନଙ୍କ ପରି ବଙ୍କ ମାରିବା ଖଟି କରିବା କମ୍ ମାର୍କ ଆସିଲେ ଆଖିରେ ଲୁହ ଗଡ଼େଇ ଗଡ଼େଇ ଭିତରେ ବସି କାନ୍ଦିବା କି ଲାଇଫ୍ ଭାଇ କେତେ ଜଣ ସ୍କୁଲରେ ବଙ୍କ ମାରନ୍ତି ଯଦି ଆପଣମାନେ ଛାତିରେ ହାତ ରଖି କହିବେ କେତେ ଜଣ କ୍ଲାସରେ ବଙ୍କ ମାରନ୍ତି କେହି ଶୁଣିବେନି କେହି ଶୁଣିବେନି ସିରିୟସ୍ଲି କେହି ଶୁଣିବେନି କେତେ ଜଣ ଏଠି ଗର୍ବ କରନ୍ତି କେତେ ଷ୍ଟୁଡେଣ୍ଟ ମାନେ ଅଛନ୍ତି ଏଠି ଗର୍ବ କରନ୍ତି କି ସେମାନେ ବିଷ୍ଣୁପୁର ହାଇସ୍କୁଲର ଷ୍ଟୁଡେଣ୍ଟ ବନି ଚିଲ୍ଲେଇକି ମୋତେ ଶୁଣେଇବେ ଧନ୍ୟ ହେଇଗଲି ଆଉ କିଛି ଦରକାର ନାହିଁ ମୋତେ ଦରକାର କି ସବୁ ବର୍ଷ ମୋତେ ଏଠିକି ଆସିବାର ଅଛି ଏଭଳି ଷ୍ଟୁଡେଣ୍ଟକୁ ମୋତେ ଦେଖିବାର ଅଛି ମୁଁ ଏଇଥିପାଇଁ କହିଲି ବିକଜ୍ ବର୍ତ୍ତମାନ ଯିଏ ଭୁବନେଶ୍ୱରରେ ଯିଏ ଡିଏସ୍ପି ଅଛନ୍ତି ଶ୍ରୀ ସୁଜିତ କୁମାର ପଣ୍ଡା ସାର୍ ସେ ମଧ୍ୟ ଏଇ ସ୍କୁଲର ପାସ୍ ଆଉଟ୍ ଆଶା କରୁଛି ତାଙ୍କଠୁ ସମସ୍ତେ ଇନ୍ସପିରେସନ୍ ହୋଇ ତାଙ୍କ ଭଳି ଲାଇଫ୍ରେ ବହୁତ ଆଗକୁ ଯିବେ ନିଜ ସ୍କୁଲ ପାଇଁ ଟିକେ ସଦା ଟିକେ ତାଳି ଟିକେ ହେବା ଦରକାର ଓକେ ସୋ ଅଲ୍ ଦ ଷ୍ଟୁଡେଣ୍ଟସ୍ ଟିଚର୍ସ and honorable delegates so without doing further we will start this kids soccer come on everyone the
तबे आज कार्यक्रम को आरंभ करवा प्रभु श्री जगन्नाथ नाम कहीं सब कार्यक्रम सब कौन भी आम कि काम करू भगवान माँ बापा आशीर्वाद नहीं आरंभ कर गुरुदेव नम समस्त बड़ अच्छा आशीर्वाद दिंतु बट आज कार्यक्रम एक सुंदर भजन जरिया आरंभ करें गीत सागर प्रेजेंट करने को जाऊड इंडस्ट्री जन सुनाम धन्य गायक जहाँ आवाज रही से दम जहाँ गीत समस्ते हम मतवाला एंड ही इज नॉन अदर दैन विकास विकास को पार्टी के जोरदार टिके ताली में समस्त को ठरो निवेदन करबे कमाल विवाद जय जगन्नाथ ये हुई ना बात हाँ मस्ती हो बट भजन परे चेक हेलो चेक हेलो जगन्नाथ हे जगन्नाथ जगन्नाथ हे जगन्नाथ